Yoga Paramatman Krishna. Jemti Maya jemti Paramatman Katharu Srishti. Ebong Maya tar karjo koruchi srishti sthiti laya. Tunggu dulu aja deh, prana atma itu susti, prana itu soskana, maya jauh entity, maya jauh kali exist kerjici, jadi atma sebali bahwa kan prana sebali ya, paramatma itu susti, itu mana asyidah kan aja, tamu doubt aja. Doubt hoje jenti ka prano au roi apan padai thile ya guru je prano au te roi se prano ta mane brahma sangre saman puni seta mane kono je brahma jo apan ko jenti seta kono maya bi na na eti tumi bujh kali brahma clearly kahili eti prano ku tini sastar re discussion karauchi Dauji ama sarira ritiba panca prana ra du mukyo prana ja swasa praswasri jauji siela prana ra gote identity tapere iye panca raja ga prana ra ji adhar mukyo prana si madhyala prana ra gote identity tapere paramatma ga dharu srushti du prana Sela prana gote identity, emang paramatma nije madhyam prana yela prana gote identity, cuman fuchs kan gak uca, prana ku prana sabda hela saman, ya prana ro bhinna bhinna sthiti, jadi kata kali mau punya aku de example deh kali, jadi om kame kuce, om kame paramatma beli kuce, om ku I thought beli kuce. Ahamku ahamkara ba abhimana boli kouche ahamra bhinna bhinna starare ara bhinna bhinna manifestation kouche jete bele ame kouche je rahi ebong prana ye rahi ebong prana ye duita jaga koutu srushti ame koile rahi au prana ye duita jaga koutu srushti koutu Prajapati. Prajapati tali kudu srushti. Prajapati tali brahma. Brahma ru srushti. Tunu brahma bi prana hai pariva. Prajapati bi prana hai pariva. Rai prana ra jo prana se bi prana hai pariva. Everyone. Tir prana bi prajapati. Prana jo itu kono amku spesifik jono bunyi, nah jo prana atau roy ro jo prana, ibung prajapati tali sejo prana atau roy jo prajapati terus sisti ele, si prajapati caitanya na jada, prajapati caitanya. Jadi prajapati ialah cahit, jadi cahitannya tali si prana, jadi prajapati Brahma rususti, Brahma cahitannya na jada, Brahma bi cahitannya. Atono jauh cahitannya satta ku, ame jadi prana boleh recognize kerjice, atono cahitannya satta pahin prana dia gala. Atha kaban pertama pertanyaan kau halah atha kaban di katya na upetya papraccha Bhagawan kutahaba imaha prajaha prajayanta iti jadi he Bhagawan ini semua praja kudu srushtiyele tasmai saho baca praja kamo vai praja pati satapyo tapyata satapas tapyatva sa mithunam utpadayite rayincha pranamcha Kan prajapati jo prana srushti kale
ସେ ପ୍ରାଣ ବ୍ରହ୍ମ ହେଇପାରିବ ନାହିଁ ତ ହବ କି ପ୍ରଜାପତି ଯୋଉ ପ୍ରାଣକୁ ସୃଷ୍ଟି କଲେ ଯଦି ପ୍ରଜାପତି ତାକୁ ସୃଷ୍ଟି କଲେ ତାହେଲେ ତାକୁ ଆମେ ବ୍ରହ୍ମ କହିବା ନା କହିବା ନାହିଁ କହିବା ବଡ଼ପଟରେ କୁହ ପ୍ରଜାପତି ଯାହାକୁ ସୃଷ୍ଟି କଲେ ତାକୁ ଆମେ ବ୍ରହ୍ମ କହିପାରିବା କି କଣ କୁହ ହଁ କୁହ କି ନା କୁହ ପ୍ରଜାପତି ତ ନିଜେ ବ୍ରହ୍ମ ସିଏ ଯାହା ସୃଷ୍ଟି କଲେ ହଁ ବାସ୍ ତେଣୁ ତାଙ୍କ ଯୋଉ ପ୍ରଜାପତି ହେଲେ ନିଜେ ବ୍ରହ୍ମ ଆଚ୍ଛା ଯଦି ପ୍ରଜାପତି ହେଲେ ନିଜେ ବ୍ରହ୍ମ ତାହେଲେ ସିଏ ଯାହାକୁ ସୃଷ୍ଟି କଲେ ସିଏ ତ ବ୍ରହ୍ମ ହେଇପାରିବ ନାହିଁ ଆଚ୍ଛା ଯେତେବେଳେ ପ୍ରଜାପତି ସୃଷ୍ଟିକାରୀ ହେବେ ସିଏ ବି ତ ବ୍ରହ୍ମ ହେଇପାରିବ ନାହିଁ ବ୍ରହ୍ମ ତ କିଛି ସୃଷ୍ଟି କରେ ନାହିଁ ବ୍ରହ୍ମ କିଛି ସୃଷ୍ଟି କରେ କି ଷ୍ଟେଜେସକୁ ଲକ୍ଷ୍ୟ କର ଗୋଟେ ହଉଛି ନିର୍ଗୁଣ ବ୍ରହ୍ମ ତତ୍ତ୍ୱବୋଧରେ କଣ କୁହାଗଲା ଯେ ବ୍ରହ୍ମାଶ୍ରୟା ମାୟା ଅସ୍ତି ତତ୍ ଆକାଶ ସମ୍ଭୂତ ସୃଷ୍ଟି କନସେପ୍ଟ ଯେତେବେଳେ ବେଦାନ୍ତରେ ଆମେ ପଢୁଛେ ପ୍ରଥମେ ସଚ୍ଚିଦାନନ୍ଦ ସ୍ୱରୂପ ବ୍ରହ୍ମ ଅଛି ସେ ସବୁବେଳେ ପାଇଁ ଅଛି ସତ୍ ସ୍ୱରୂପ ସବୁବେଳେ ଅଛି ସେଇ ବ୍ରହ୍ମ ଭିତରେ ସୃଷ୍ଟି କରିବାର ସଂକଳ୍ପ ବା ସୃଷ୍ଟି କରିବାର କ୍ଷମତା ମ୍ୟାନିଫେଷ୍ଟ କଲା ତାକୁ ମାୟା କୁହାଗଲା ମାୟା ଏବଂ ସଚ୍ଚିଦାନନ୍ଦ ସ୍ୱରୂପ ବ୍ରହ୍ମ ଏକାଠି ମିଶିଲେ ତାକୁ ଈଶ୍ୱର କୁହାଗଲା ସେଇ ଈଶ୍ୱର ହିଁ ସୃଷ୍ଟି କରିବାକୁ ସକ୍ଷମ ବ୍ରହ୍ମ ତ ସୃଷ୍ଟି କରେ ନାହିଁ ବ୍ରହ୍ମ କିଛି ସୃଷ୍ଟି କରେ କି ସୃଷ୍ଟି କରେ କିଏ ତେଣୁ ନିର୍ଗୁଣ ବ୍ରହ୍ମ ତ ସୃଷ୍ଟି କରେ ନାହିଁ ନିର୍ଗୁଣ ବ୍ରହ୍ମରୁ ସୃଷ୍ଟି କିଛି ହୁଏ ହେଇପାରିବ ନାହିଁ ତେଣୁ ସଗୁଣ ବ୍ରହ୍ମରୁ ସୃଷ୍ଟି ହେଲା ସଗୁଣ ବ୍ରହ୍ମ ତାହେଲେ ବ୍ରହ୍ମର କେତେଟା ଫ୍ୟାସେଟ୍ ହେଲା ଗୋଟେ ହଉଛି ନିର୍ଗୁଣ ବ୍ରହ୍ମ ଆଉ ଗୋଟେ ହଉଛି ପୁଣି ସେଇ ନିର୍ଗୁଣ ବ୍ରହ୍ମର ଆଉ ଗୋଟେ ଫର୍ମ ହଉଛି ସଗୁଣ ବ୍ରହ୍ମ ତେଣୁ ଏ ସଗୁଣ ବ୍ରହ୍ମଙ୍କୁ ଏଠି ପ୍ରଜାପତି କୁହାଗଲା ଯେତେବେଳେ ପ୍ରଜାପତି ତପସ୍ୟା କରୁନଥିଲେ ସେତେବେଳେ ପ୍ରଜାପତି ହେଲେ ବ୍ରହ୍ମ ସେଇ ପ୍ରଜାପତି ଯେତେବେଳେ ତପସ୍ୟା ସାରିଲେ ସୃଷ୍ଟି କରିବା ପାଇଁ ସଂକଳ୍ପ କଲେ ସେ ପ୍ରଜାପତି ହେଇଗଲେ କଣ ନିର୍ଗୁଣ ସଗୁଣ ବ୍ରହ୍ମ ବା ଈଶ୍ୱର ତେଣୁ ପ୍ରଜାପତିର ଦୁଇଟା ଫର୍ମ ହେଲା ନା ଗୋଟେ ସଗୁଣ ଆଉ ଗୋଟେ ନିର୍ଗୁଣ ଗୋଟେ କଣ ସଚ୍ଚିଦାନନ୍ଦ ସ୍ୱରୂପ ନିର୍ଗୁଣ ତତ୍ଵ ଆଉ ଗୋଟେ ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ସଂହାରକର୍ତ୍ତା ଈଶ୍ୱର ତତ୍ଵ ଏବଂ ସେ ଈଶ୍ୱର ପୁଣି ଦୁଇଟା ସୃଷ୍ଟି କଲେ ଗୋଟେ ଜଡ ଆଉ ଗୋଟେ ଚେତନ ଯେମିତିକି ପୁରୁଷ ଗୋଟେ ଶବ୍ଦ ଗୋଟେ ବ୍ୟକ୍ତିକି ମଧ୍ୟ ପୁରୁଷ କୁହାଯାଉଛି ଜଡ ଚେତନର ଚୈତନ୍ୟକୁ ମଧ୍ୟ ପୁରୁଷ କୁହାଯାଉଛି ପରମାତ୍ମାଙ୍କ ମାନେ ଈଶ୍ୱରଙ୍କ ପାଇଁ ମଧ୍ୟ ପୁରୁଷ ଶବ୍ଦ ବ୍ୟବହାର କରାଯାଉଛି ପୁଣି ପରମାତ୍ମାଙ୍କ ପାଇଁ ବ୍ରହ୍ମ ପାଇଁ ମଧ୍ୟ ପୁରୁଷ ଶବ୍ଦ ବ୍ୟବହାର କରାଯାଉଛି ସମଝ ନା ନାହିଁ ସେ ପୁରୁଷ ଶବ୍ଦ ଭିନ୍ନ ଭିନ୍ନ ସ୍ଥାନରେ ଆସୁଛି ଠିକ ସେମିତି ଇଏ ଏଠି ଯେହେତୁ ପ୍ରାଣ ବିଷୟକ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି ତେଣୁ ସେ ପ୍ରାଣକୁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କୁହାଯାଉଛି ସେଇ ପ୍ରାଣ ଶବ୍ଦ କେତେବେଳେ ବ୍ରହ୍ମ ପାଇଁ ବ୍ୟବହାର ହଉଛି ସେଇ ପ୍ରାଣ ଶବ୍ଦ କେତେବେଳେ ଈଶ୍ୱର ପାଇଁ ବ୍ୟବହାର ହଉଛି ସେଇ ପ୍ରାଣ ଶବ୍ଦ କେତେବେଳେ ଜଡ ଏବଂ ଚେତନ ଭିତରେ ଯୋଉ ଚେତନ ତତ୍ଵ ତା ପାଇଁ ବ୍ୟବହାର ହଉଛି ସେଇ ପ୍ରାଣ ଶବ୍ଦ ପୁଣି କେତେବେଳେ ଆମ ଶରୀର ଭିତରେ ଯୋଉ ମୁଖ୍ୟ ପ୍ରାଣ ତା ପାଇଁ ବ୍ୟବହାର ହଉଛି ସେଇ ପ୍ରାଣ ଶବ୍ଦ ପୁଣି ପଞ୍ଚ ପ୍ରାଣର ପ୍ରାଣ ପାଇଁ ବ୍ୟବହାର ହଉଛି ଯାହା ନିଶ୍ୱାସ ପ୍ରଶ୍ୱାସ ହେଇକି ଆସୁଛି ଯାଉଛି ବୁଝିପାରିଲ ନା ବୁଝିପାରିଲ ନା ପ୍ରାଣ ଶବ୍ଦ ବ୍ୟବହାର ହେଲା ଏବଂ କାହିଁକି ବ୍ୟବହାର ହଉଛି ନା ସେଇ ଯୋଉ ପ୍ରାଣ ପରମାତ୍ମା ଯୋଉ ପ୍ରାଣ ସ୍ୱରୂପ ସେଇ ପ୍ରାଣ ହିଁ ଚୈତନ୍ୟ ଭାବରେ ମ୍ୟାନିଫେଷ୍ଟ କରି ଚାଲିଛି ନା ନାହିଁ ଖାଲି ସେ ଚୈତନ୍ୟ ତତ୍ଵ ସମାନ ଖାଲି ସେ ଭିନ୍ନ ଭିନ୍ନ ଉପାଧି ଯୁକ୍ତ ହଉଛି ବା ସେତିକି ତ କଥା ଏବଂ ମୁଁ କହିଛି କାହିଁକି ଏମିତି କୁହାଯାଉଛି କାହିଁକି କୁହାଯାଉଛି ନା ବର୍ତ୍ତମାନ ଆମେ ଏ ସ୍ଥୂଳ ପ୍ରାଣକୁ ଧରି ଆମେ ମୁଁ ଯଦି କହିବି ଯେ
उपाधि युक्त प्राण को आधार करी हमें उपाधि विनिर्मुक्त प्राण पाकर जाए कौन करीबा पहुंची परिवा जिन्ति उपाधि युक्त पुरुष को आधार करी हमें उपाधि विनिर्मुक्त पुरुष पाकर जाए पहुंची परिवा जिन्ति जगन्नाथ वोटे शब्द जगन्नाथ शब्द परमात्मा को पाई भी व्यवहार करा जाई परिवा जगन्नाथ शब्द जगतर नाथ ईश्वर तत्व पाई मध्य व्यवहार करा जाई परिवा जगन्नाथ शब्द ये पुरी रे जो विग्रह एकरी बसिसंती तांको पाई भी व्यवहार करा जाई परिवा एवं जगन्नाथ शब्द जो तीनि भाई भौनी को भितरु सानो भाई पाई भी व्यवहार करा जाई परिवा ତେଣୁ ଯେତେବେଳେ ଗୋଟେ ଉପାସକ ସେ ଜଗନ୍ନାଥଙ୍କ ସାଙ୍ଗରେ ଆଇଡେଣ୍ଟିଫାଏ କରୁଛି ଆଗ ଇଏ ଭାଇ ଭଉଣୀଙ୍କ ଭିତରେ ସାନ ଭାଇ ଜଗନ୍ନାଥଙ୍କୁ ସେ ଆଇଡେଣ୍ଟିଫାଏ କଲା ତେଣୁ ସାନ ଭାଇ ଜଗନ୍ନାଥଙ୍କ ଠାରୁ ଆଇଡେଣ୍ଟିଫାଏ କରି ସେ ପୁରୀର ଯିଏ ମୁଖ୍ୟ ଦେବତା ଜଗନ୍ନାଥ ତାଙ୍କ ସାଙ୍ଗରେ ଆଇଡେଣ୍ଟିଫାଏ କଲା ସେଥିରୁ ତା ମାଇଣ୍ଡରୁ ଇଏ ଭାଇ ଭଉଣୀ କନସେପ୍ଟ ଦୂର ହେଇଗଲା ଖାଲି ଜଗନ୍ନାଥ ରହିଲା ପୁରୀ ଜଗନ୍ନାଥ ଠାରୁ ସେ ପୁଣି ଈଶ୍ୱର କନସେପ୍ଟ ଯୋଉ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଯାଇକି ପହଞ୍ଚିବ ଗୋଟେ ଜଗତର ନାଥ ଜଗନ୍ନାଥଙ୍କୁ ଉପାସନା କରୁ କରୁ ତା ଭିତରେ ଥିବା ଦାରୁ ବ୍ରହ୍ମ ବା ବ୍ରହ୍ମ ତତ୍ଵ ପାଖରେ ଯାଇକି ପହଞ୍ଚିବ ଥ୍ରୀ ଟାୟାର ସିଷ୍ଟମ ଆମ ଇଷ୍ଟ ଦେବତା ପଛରେ ଈଶ୍ୱର ତତ୍ଵ ଏ ତିନିଟା ତ ଡେଫିନେଟଲି ଗୋଟେ ହଉଛି ଆପଣଙ୍କ ସାମ୍ନାରେ ନାମ ରୂପ ଥିବା ଆପଣଙ୍କର ଇଷ୍ଟ ଦେବତା ଏବଂ ସେଇ ଇଷ୍ଟ ଦେବତା ହଉଛନ୍ତି ପୁଣି ଈଶ୍ୱର ତତ୍ଵ ଈଶ୍ୱର ତତ୍ଵ ପଛରେ ଥିବା ବ୍ରହ୍ମ ତତ୍ଵ ଇଏ ତିନିଟା ଷ୍ଟେପ୍ ଦେଇକିରି ଗୋଟେ ଉପାସକକୁ ଯିବା ପାଇଁ ପଡିବ ଉପାସନା ପାଇଁ ଗୋଟେ ମଣିଷ ଯୋଉଠି ଆଇଡେଣ୍ଟିଫାଏ କରିବ ତାକୁ ସେଇଟା ଦିଆଗଲା ଗୋଟେ ଅବଜେକ୍ଟ ତା ଉପରକୁ ଯିବା ସେଥିପାଇଁ ଆପଣ ସ୍କନ୍ଦ ପୁରାଣ ଯେତେବେଳେ ପଢିବେ ତେଣୁ ଏଠି ବେଦାନ୍ତରେ ଏ କନସେପ୍ଟକୁ ବୁଝିଛି ସ୍କନ୍ଦ ପୁରାଣରେ ଲେଖାଗଲା ଯେ ପ୍ରଥମେ ହଉଛି ଖାଲି ଜଗନ୍ନାଥ ସେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ହେଇଗଲେ ପୁଣି ସେ ଚାରି ଏକ ହେଇଗଲା ପୁଣି ସେ ଏକ ଚାରି ହଉଛି ତାମାନେ ଖାଲି ଜଗନ୍ନାଥ ହଉଛନ୍ତି ଜଗନ୍ନାଥ ଲେଖା ହଉଛି ଜଗନ୍ନାଥ ହିଁ ବଳଭଦ୍ର ଜଗନ୍ନାଥ ହିଁ ସୁଭଦ୍ରା ଜଗନ୍ନାଥ ହିଁ ସୁଦର୍ଶନ ଜଗନ୍ନାଥ ହିଁ ଜଗନ୍ନାଥ ଏ ଚାରି ଏକ ହେଇଯାଉଛି ଏ ଏକ ପୁଣି ଚାରି ହେଇଯାଉଛି ପୁଣି ପୁରୀରେ ସେଥିରେ ଆଉ ଗୋଟେ ଆଡ୍ କରା ହଉଛି ସେଇ ଜଗନ୍ନାଥ ପୁଣି ସେଇ ନୃସିଂହ ପୁଣି ଜଗନ୍ନାଥ ସେଇ ଜଗନ୍ନାଥ ନୃସିଂହ ପୁଣି ହଉଛନ୍ତି ନୀଳ ମହାଦେବ ହେଇଥିଲେ ସେଇ ନୀଳ ମହାଦେବ ହଉଛନ୍ତି ନାରାୟଣ ବୁଝିପାରୁଛନ୍ତି ନା ନାହିଁ ତାମାନେ ଗୋଟେ ସ୍ଥୂଳ ମନକୁ ସ୍ଥୂଳ ସପୋର୍ଟ ଦିଆଗଲା ସେ ସ୍ଥୂଳ ସପୋର୍ଟ ଧୀରେ ଧୀରେ ସୂକ୍ଷ୍ମ ହବା ଉଚିତ ସୂକ୍ଷ୍ମ ହଉଛି କୋଉଠି ନା ଈଶ୍ୱର ଈଶ୍ୱରରୁ ପୁଣି ସୂକ୍ଷ୍ମ ହଉଛି କଣ ନା ବ୍ରହ୍ମ ଏତିକି ତ ହଉଛି କନସେପ୍ଟ କ୍ଲିଅର ହେଲା କି ତମର କ୍ଲିଅର ବୁଝିଲ ନା ବୁଝିପାରିଲ ନା ବୁଝିଗଲା ହଁ ତେଣୁ ସେଇଥିପାଇଁ କୁହାଯାଉଛି ଯେତେବେଳେ ମୂଳ ବ୍ରହ୍ମଙ୍କୁ ଆମେ ଦେଖୁଛେ ମୂଳ ବ୍ରହ୍ମ ତୁଳନାରେ ଇଏ ଯୋଉ ପ୍ରାଣ ଇଏ ପ୍ରାଣ ଯୋଉ ପ୍ରାଣ କୋଉଠୁ ତିଆରି ହେଲା ଯଦି ଶିଷ୍ୟ ପଚାରୁଛି ତାମାନେ ଶିଷ୍ୟ ଯେତେବେଳେ ପଚାରୁଛି ପ୍ରାଣ କୋଉଠୁ ତିଆରି ହେଲା ଶିଷ୍ୟ କଣ ମୂଳ ବ୍ରହ୍ମଙ୍କୁ ଲକ୍ଷ୍ୟ ରଖି ପ୍ରଶ୍ନ ପଚାରୁଛି ନା ସେକେଣ୍ଡାରୀ ପ୍ରାଣକୁ ଲକ୍ଷ୍ୟ ରଖି ପ୍ରଶ୍ନ ପଚାରୁଛି ଯେତେବେଳେ ଶିଷ୍ୟ ପ୍ରଶ୍ନ ପଚାରୁଛି ଯେ ଏ ପ୍ରାଣ କୋଉଠୁ ସୃଷ୍ଟି ହେଲା କାରଣ ସେ ସେକେଣ୍ଡାରୀ ପ୍ରାଣକୁ ପ୍ରଶ୍ନ ପଚାରୁଛି ନା ମୂଳ ପ୍ରାଣ ମୂଳ ପ୍ରାଣ ତ କୋଉଠୁ ସୃଷ୍ଟି ହେଇପାରିବ ନାହିଁ ତାମାନେ ସେ କାହାକୁ ମେନ୍ କରୁଛି ଶିଷ୍ୟ କାହାକୁ ସେକେଣ୍ଡାରୀ ତେଣୁ ସେକେଣ୍ଡାରୀ ପ୍ରାଣ କୋଉଠୁ ସୃଷ୍ଟି ହେଲା ନା ଆତ୍ମାରୁ ମନେକର ସେକେଣ୍ଡାରୀ ପ୍ରାଣ ମୂଳ ପ୍ରାଣରୁ ସେଥିପାଇଁ ଛାୟାର ଉଦାହରଣ ଦିଆଗଲା ଗୋଟେ ମଣିଷର ଶରୀରଟା ଛାଇଟା ତା ଛାଇ ବି ତା ବଡି ତା ଓରିଜିନାଲ ବଡି ବି ତା ବଡି ହଁ କି ନା ନାହିଁ ତେଣୁ ଓରିଜିନାଲ ବଡି ତୁଳନାରେ ଛାଇଟା
कौन छाई रा रियलिटी कौन ओरिजिनल बॉडी तुलना रे छाई रा रियलिटी कौन ऐसे थाई किरी नौथिला बढ़िया अच्छी भी पुनी कौन नहीं भी तुंडक वाला माया तो न मूल प्राण तुलना रे मनंगर ब्रह्म तुलना रे ईश्वर कौन ब्रह्म तुलना रे ईश्वर हो चुन्दी छाई यदि मुँह कभी जो ईश्वर बोले किच्छ नहीं तमने कौन ईश्वर को मुँह अपमान कर ले तने ईश्वर हो चुन्दी ब्रह्म जिम्ति का हमें को तो छाई भाई किच्छ नहीं चिंता करो गांव मन करे अपन माने विषय रो जानी चंदी की नहीं हमें ये तो बोले जानो को बहुत सम्मान दो गुरु गुरु जन को फॉर एग्जांपल अपन को गुरु ठिया ही चंदी हटात अपन लक्ष्य कले अपन को गुरु को छाई रा मुंडा ऊपरे अपन ठिया ही चंदी अपन से जगह रे ठिया है वे ऐसे जाने का रू हटी जी कौन करे अपन को गुरु ठिया ही चंदी गुरु को छाई पड़ी ची माटी रे हंगे ना नहीं से छाई रा मुंडा ऊपरे अपन ठिया ही चंदी कौन करे ठिया है वे ना हटी जीव कौन तेरे जन कौन कर रही हो तमें तेरे जन ना कौन कर रही हो ठिया है वो ना हटी जीव हटी जीव अच्छा हटी जीव का ये तो छाई रे तमने आमो भीतर उड़ इमोशन हो चुका अरे छाई हेल्ले भी अरे मु गुरु को मुंडो ऊपर क्यों दिन घोड़ों डर देख रही ठिया है भी छाईटा तो गुरु नुहति गुरु तो गुरु अलग ठिया हेले ये तो गोटे छाई किंतु तथापि आम भितर गोटे इमोशन आसुची जो इमोशन जो मुझे गुरु बोली संबोधन करुची से इमोशन कहते गुरु चप्पल को भी गोड़े गोड़े चप्पलटा तो गोड़े पिंधति कि गुरु चप्पल को आम गोड़े गोड़ाए कि गोड़ाए ना अरे चप्पल ये भी गुरु गुरु पोशाक भी गोड़े व्यवहार अरे ये भी गुरु जिम्मे जगन्नाथ धंडा माला धंडा धंडा मान से जहाँ व्यवहार कले से फूल भी जगन्नाथ ना से गोड़े लगवा उचित नुह ये भी महाप्रसाद गोटे इमोशन व्यक्तिर इमोशन आम इमोशन को आम जी महानता दबा आम इमोशन से महान हब आम इमोशन जी महान हब से इमोशन जो हृदय उत्पन्न हो हृदय को से महान कर एवं हृदय जेतिक महान हब अंतकरण से शुद्ध हब सिंपल लॉजिक होचे या बुझिपारे कह धर्म रक्षति रक्षित आपण जहाँ को जेतिक महानता प्रदान करेंगे आपण से महान हेबे उदाहरण स्वरूप आपण आपण को गुरु को बहुत भल पाती आपण भावती मो गुरु को मुछ कह मिछ हूँ ये एक वृत्ति जहा हूँ कलुषित वृत्ति तेना मो गुरु को मुझ कह मिछ कहली माने मो गुरु प्रति मु विश्वासघात कली मु गुरु द्रोह कली मो भाव मो भक्ति कलुषित होगा तेना मो गुरु को मिछ कह आदरा कार लाभ हब गुरु लाभ हब ना आप लाभ कार लाभ कार बा कार लाभ कह त्रिलोचन को कार लाभ आप जी गुरु को मिछ कहले ना द्वारा गुरु लाभ है ना आपणकर लाभ आम लाभ कहीं आपणक अंतकरण मिछरु मुक्त हैला तुनि तले आपन को अंतकरण को आपन को मिछरु मुक्त करिया पई चाहु छती जेतले आपन गुरु को पाखरे रहिले गुरु को सेवा करले जो वर्षे दुई वर्ष गुरु को सेवा करिए आपन के जरे मिछ कहिवार वृत्ति उत्पन्न होउथिले भी से वृत्ति उत्पन्न होबो नै काई के मो गुरु को किमिति मिछ कहि मो गुरु को किमिति मिछ शंकराचार्य भाष्य रे कण सरी तांकर लिखिंट बेक चूड़ामी वृत्ति कुंठती मातरी
ଆମ ମଣିଷ ହିସାବରେ ଆମ ମନ ଭିତରେ ସବୁ ବୃତ୍ତି ଆସୁଛି, କିନ୍ତୁ ଆମ ମାଆଙ୍କ ପ୍ରତି ସବୁ ବୃତ୍ତି ଆସେ ନାହିଁ। କିଛି ବୃତ୍ତି ମାଆଙ୍କ ପ୍ରତି ଆସିବା ପାଇଁ କୁଣ୍ଠା ପ୍ରକାଶ କରେ। ବୃତ୍ତି କୁଣ୍ଠତି ମାତରି, କାହିଁକି ଆମେ ମାଆଙ୍କୁ ଇମୋସନାଲି ସୋସିଆଲି ଆମ ମାଇଣ୍ଡ ଏଇଭଳି ଗୋଟେ ଭାବିଛି, ଆମ ମାଆଙ୍କ ପ୍ରତି ସେ ବୃତ୍ତି ଆସେ ନାହିଁ। କଣ କି ନାନା? ଆଚ୍ଛା, ଯଦି ସେ ବୃତ୍ତିକି ଆମେ ରଖିଲେ ତା ଦ୍ଵାରା ମାଆର ଉପକାର ହେଲା ନା ମୋର ଉପକାର ହେଲା? ମୁଁ ମାଆକୁ ମିଛ କହିବି ନାହିଁ, ମୁଁ ମାଆକୁ ଠକିବି ନାହିଁ, ମୁଁ ମା ପ୍ରତି କୁଟିଳତା ବ୍ୟବହାର କରିବି ନାହିଁ। ଶୁଦ୍ଧ ବହୁତ ଲୋକ ବହୁତ ଭଲ, ସେମାନେ କଣ କରନ୍ତି, ଗୁରୁଜୀ ଗୁରୁଜୀ ମତେ ସେଥିପାଇଁ ଦିଦି ଗୁରୁଜୀ ଡାକି ମତେ ବିରକ୍ତି ଲାଗେ। ଗୁରୁ ଯେମିତିକି ଆପଣଙ୍କୁ ଗୁରୁଙ୍କୁ ଆପଣ ଛଳ ବଶତ ନନଭେଜ ଖାଇବାକୁ ଦେଇପାରିବେ ନାହିଁ, ଦେଇପାରିବେ କି କୁହନ୍ତୁ? ଆପଣଙ୍କ ଗୁରୁଙ୍କୁ ଆପଣ ଛଳ କରି ନନଭେଜ ଖାଇବାକୁ ଦେଇପାରିବେ କି? ଯଦି ଆପଣଙ୍କ ଗୁରୁ ନନଭେଜ ଖାଉ ନଥାନ୍ତି ଦେଇପାରିବେ କି? ଦେଇପାରିବେ ନାହିଁ। ଆପଣଙ୍କ ଗୁରୁକୁ ଥାର୍ଡ ଗ୍ରେଡ୍ର ଖାଦ୍ୟ ଆଣିକିରି ପରଷି ପାରିବେ କି? ଦେଇପାରିବେ ନାହିଁ। ଠିକ ସେମିତି ଶୁଦ୍ଧତା, ଦ୍ରବ୍ୟର ଶୁଦ୍ଧତା, ଠିକ ସେମିତି ଆପଣଙ୍କ ଯଦି ସେତିକି ଅନ୍ତଃକରଣ ଶୁଦ୍ଧ ଥିବ, ଆପଣ କହିବେ ମୋ ଗୁରୁଙ୍କୁ ମୁଁ ଚୋରି ଟଙ୍କାର ଗୁରୁ ଦକ୍ଷିଣା ଦେଇପାରିବି ନାହିଁ। ଯୋଉ ଟଙ୍କା ଚୋରି କରୁଛି ମୁଁ ତାକୁ ଗୁରୁ ଦକ୍ଷିଣା ଦେଇପାରିବି ନାହିଁ। ଯୋଉ ଫୁଲ ଚୋରି କରୁଛି ମୁଁ ମୋ ଗୁରୁଙ୍କୁ ତାକୁ ଅର୍ପଣ କରିପାରିବି ନାହିଁ। ଯଦି ଜଣେ ଭକ୍ତ ସେ ପଡ଼ିଲା ଭଳି ମାନେ ସତ୍ୟ କଥା ଭାବନ୍ତା, ମୋ ଠାକୁରଙ୍କୁ ମୁଁ ଚୋରି ଫୁଲ କେମିତି ଅର୍ପଣ କରିବି, ତାହେଲେ ସେ ସକାଳୁ ଉଠିକିରି ଫୁଲ ଚୋରି କରିବାକୁ ଯାଆନ୍ତେ ନାହିଁ। ଦେଖନ୍ତୁ ଆପଣ ମାନେ ଯାହାକୁ ସକାଳୁ ଫୁଲ ତୋଳିବା ବୋଲି କହୁଛନ୍ତି, ସତ କଥା କୁହନ୍ତୁ, ସେ ଫୁଲ ତୋଳି ଫୁଲ ଚୋରି ନା ଫୁଲ ତୋଳି କଣ? ଆପଣ ଫୁଲ ତୋଳିବାକୁ ଯାଉଛନ୍ତି ନା ଫୁଲ ଚୋରିବାକୁ ଚୋରି କରିବାକୁ ଯାଉଛନ୍ତି କଣ ବା? ସପୋଜ ମୋ ଗୁରୁ କହିବେ ମତେ ଗୁରୁ ଦକ୍ଷିଣା ଆଣିକିରି ଦେ, ସେ ଗୁରୁ ଦକ୍ଷିଣା ଆଣିବା ପାଇଁ ମୁଁ କାହା ଘରେ ଚୋରି କରିକିରି ଆଣି ପଇସା ଆଣିକିରି ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବି କି? ବଡ଼ରେ କହୁନାହାନ୍ତି ଦେବି ଦେବି ନାହିଁ। ହେଉଛି ଆପଣଙ୍କର ଭାବ, ଏବଂ ଆପଣ ସେ ବ୍ୟକ୍ତି କି ଯେତିକି ପ୍ରାଧାନ୍ୟ ଦଉଛନ୍ତି ଆପଣଙ୍କ ଭାବ ସେତିକି ପ୍ରଧାନ ହବ। ଆପଣଙ୍କ ଭାବ ଯେତିକି ପ୍ରଧାନ ହବ, ଯୋଉ ହୃଦୟରୁ ସେ ଉତ୍ପନ୍ନ ହଉଛି ସେ ହୃଦୟକୁ ସେ ସେତିକି ବଡ କରି ତିଆରି କରିବ। ଭଗବାନଙ୍କର କିଛି ଯାଏ ନାହିଁ ଆସେ ନାହିଁ, କୋଉଠି ତ ଗୋଟେ ଜାଗାରେ ଆପଣଙ୍କ ମାଇଣ୍ଡ ପାଇଁ ଗୋଟେ ଚେକ୍ ଦରକାର। ଯେମିତି ଠାକୁର ମନ୍ଦିରରୁ ଯୋଉମାନେ ଠାକୁର ମନ୍ଦିରରୁ ଚପଲ ଚୋରି କରୁଛନ୍ତି, ମାନେ ମାନେ ଭାବନ୍ତୁ ସେ କୋଉଠି ଚପଲ ଚୋରି କରୁଛନ୍ତି, ସବୁ ଜାଗାରେ ଚପଲ କରୁଛନ୍ତି, ଠାକୁର ମନ୍ଦିର ପାଖରେ ତାପରେ ତା ଭିତରେ ତ ଆସୁଛନ୍ତି, ଠାକୁର ମନ୍ଦିରରୁ କମ ସେ କମ ଚପଲ ଚୋରି କରିବି ନାହିଁ। ଯିଏ ଠାକୁରଙ୍କ ମୂର୍ତ୍ତି ତିଆରି କରିପାରୁଛି ଚୋରି କରିପାରୁଛି, ସେ କଣ ଚୋରି ନ କରିବ ଜୀବନରେ କୁହନ୍ତୁ? କଣ ଚୋରି ନ କରିବ? ଯଦି ଠାକୁରଙ୍କୁ ତ ଚୋରି କରିଦଉଛି, ଆଉ ତା ମା ଗହଣା ବି ସେ ଚୋରି କରିଦବ, ତା ମନରେ ଇମୋସନ ନାହିଁ କିଛି ନାହିଁ। ଏ ତ କୁହାଯାଏ ରାକ୍ଷସ ବୃତ୍ତି ତାର ହେଇଗଲା, ତା ବୃତ୍ତି କି ଚେକ୍ କରିବା ପାଇଁ ତା ଭିତରେ ଆଉ କୌଣସି ବୃତ୍ତି ହିଁ ନାହିଁ। ଚିନ୍ତା କରନ୍ତୁ, ବହୁତ ଲୋକ କିନ୍ତୁ ଏକଥା ବୁଝିପାରନ୍ତି ନାହିଁ। ସେମାନେ ବଢିଆ ବଢିଆ ଦାମିକିଆ ଡ୍ରେସ କିଣିକିରି ଗୁରୁଙ୍କୁ ଉପହାର ଦେବେ, ଭଲ କ୍ୱାଲିଟିର ଫଳ ଆଣିକିରି ଗୁରୁଙ୍କୁ ଉପହାର ଦେବେ, କିନ୍ତୁ ଗୁରୁଙ୍କୁ ମିଛ କହିବେ, ଗୁରୁଙ୍କ ସାଙ୍ଗରେ ଚାଲାକି କରିବେ, ଚତୁରତା ହେବେ, ଏହେ ଛଳ କରିବେ, ଛିଦ୍ର କରିବେ, ଇଏ ଆଉ ଗୁରୁ କେମିତି ହେଲା? ମୁଁ କଟକ ଲୋକ ଏଥିରେ ଆଟେଣ୍ଡ କରୁଛନ୍ତି ନା, ଦେଖ ଗୁରୁ ଉପାସନାର ଅର୍ଥ କଣ? ମୁଁ ଭିନ୍ନ ଭିନ୍ନ ଲୋକଙ୍କୁ ଆମେ ଜୀବନରେ ଭେଟୁଛେ, ମୁଁ କଟକରେ ଜଣେ ଲୋକଙ୍କୁ ଭେଟିଛି, କଟକରେ ହିଁ ଭେଟିଛି ସେ ବ୍ୟକ୍ତି, ସେ ସେମିତି ରେଗୁଲାରଲି କ୍ଲାସ ଶୁଣିବା ପାଇଁ ଆସନ୍ତି ନାହିଁ, କିନ୍ତୁ ତାଙ୍କର ଭାରି ସଉକ
ଯେତେବେଳେ ତାଙ୍କ ଘରେ ରହୁଥିଲି ତାଙ୍କର ସଉକ ହଉଛି ଯୋଡ଼େ ମୁଁ ଦେଖୁଛି ଅବଜର୍ଭ କରୁଛି ସେ ବହୁତ ଖୁସି ଯେ ମତେ ଗାଡ଼ିରେ ବସେଇକିନି ତାଙ୍କର ଗୋଟେ ଗାଡି ଥିଲା ଯେତେବେଳେ ମୋର କଟକରେ ମର୍ଣ୍ଣିଂ କ୍ଲାସ ଆଟେଣ୍ଡ ମାନେ କ୍ଲାସକୁ ଯିବା ମର୍ଣ୍ଣିଂ କ୍ଲାସ କରିବା ଭାରି ଟିକେ ଡିଫିକଲ୍ଟ କାହିଁକି ନା ସକାଳୁ କୋଉ ଲୋକଟା ଉଠିବ କିଏ ପୁଣି ନେଇକିରି ମତେ ଯିବ ବେଳେବେଳେ ମଟର ସାଇକେଲରେ ମୁଁ ଯାଏ ଢେଙ୍କାନାଳରେ ମୁଁ ଥିଲାବେଳେ ତ ମର୍ଣ୍ଣିଂ କ୍ଲାସ ମୁଁ ନିଜେ ଚାଲିକିରି ଯାଏ ସନ୍ଧ୍ୟାବେଳେ କ୍ଲାସ ଦେଖନ୍ତୁ କେମିତି ପଢି ଆମକୁ ଭଗବାନ ଆମକୁ ଦଉଛି ସନ୍ଧ୍ୟାବେଳେ କ୍ଲାସ ତ କାର୍ରେ ଯିବା ପୁରା କହିଲି ମାନେ ଆପଣ ସକାଳ ବେଳକୁ ଦେଖିଲା ବେଳକୁ ଆପଣ ଠୁଙ୍କୁରୁ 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 ଚାଲି ଚାଲି କେଜି ସକାଳେ ଆପଣ କିଏ ନବ ସକାଳେ ଯୋଉ ଲୋକଟି ସନ୍ଧ୍ୟାବେଳେ କାର୍ରେ ନଉଛି ସେ ଲୋକ ସକାଳ କ୍ଲାସ ଆଟେଣ୍ଡ କରୁନାହିଁ ସମସ୍ତଙ୍କର ସକାଳ କ୍ଲାସ ସମସ୍ତେ ଆଟେଣ୍ଡ କରିପାରିବେ ନଟ୍ ନେସେସରି ସକାଳ କ୍ଲାସ ତ ଏର୍ଲି ମର୍ଣ୍ଣିଂ ହବ ସେ ବ୍ୟକ୍ତି କିନ୍ତୁ କଟକରେ ଯେତେବେଳେ ମୋର ମର୍ଣ୍ଣିଂ କ୍ଲାସ ମୁଁ କରିବା ପାଇଁ ଯାଏ କାରଣ ମର୍ଣ୍ଣିଂ କ୍ଲାସରେ ଯେ ରିଅଲ ପାଠ ପଢା ସନ୍ଧ୍ୟାବେଳ କ୍ଲାସରେ ଗୀତା ଠିକ ଅଛି ଗୋଟେ ଅଲଗା ଲେବୁଲର କିନ୍ତୁ ସକାଳ କ୍ଲାସ ଗୋଟେ ଅଲଗା ଲେବୁଲକୁ ଚାଲି ଆସେ ଗୋଟେ ରିଅଲ ଅଣ୍ଡରଷ୍ଟାଣ୍ଡିଂ ରିଅଲ ଶାସ୍ତ୍ର ଚର୍ଚ୍ଚା ସକାଳ କ୍ଲାସ ତ ଆମେ କେବେ ମିସ୍ କରୁନା ମୁଁ ତ କେବେ ମିସ୍ କରେନାହିଁ ସକାଳ କ୍ଲାସ ସେ ଲୋକଙ୍କର ଖୁସି ଯେ ସେ ମତେ ଗାଡ଼ିରେ ନେବେ ମୁଁ ଦେଖି ତାଙ୍କର ଦୁଇଟା ଖୁସି ଗୋଟେ ହଉଛି ମତେ ଗାଡ଼ିରେ ନେବେ ଦ୍ୱିତୀୟରେ ହଉଛି ଯେ ଗୁରୁ ଦକ୍ଷିଣା ସଂଗ୍ରହ ହବ ସେ ତାକୁ ବସିକିରି ଗଣି ଏବଂ ସେ ଯେତେବେଳେ ଗାଡ଼ିରେ ମତେ ନେବେ ତାଙ୍କୁ ଗୋଟେ ଲାଗେ ଯେ ସନ୍ଧ୍ୟାବେଳେ ସେ ମତେ ଗାଡ଼ିରେ ନେଇକିରି ଛାଡ଼ିଦେବେ ବେଳେବେଳେ ସ୍ୱାମୀଜୀ ଗାଡ଼ିରୁ ଓହ୍ଲେଇଲେ ସେ ସବୁ ଗାଡ଼ିରୁ ଓହ୍ଲେଇଲେ ସେ ଗାଡି ନେଇକି ଚାଲିଯିବେ ସେ ଶୁଣିବନି ବସି ଗୋଟେ ପୁଣି ଯେତେବେଳେ ମୁଁ ଯିବି ଗୋଟେ ଗାଡି ନେଇକିରି ପହଞ୍ଚିବେ ତାଙ୍କୁ ଗୋଟେ ଶ୍ରେୟ ଲାଗେ ଯାରେ ମୁଁ ସ୍ୱାମୀଜୀଙ୍କୁ ଗାଡି କରୁଛି ଲାଗେ ଲୋକ ଗୁରୁ ଦକ୍ଷିଣା ସେ ମାନେ ଭାବନ୍ତୁନି ଯେ ସେ ପଇସା ଆହାରରେ ଫେର କରନ୍ତି ନା କିନ୍ତୁ ପଇସା ଗଣିବାରେ ତାଙ୍କର ଗୋଟେ ମଜା ଗୁରୁ ଦକ୍ଷିଣା ଆସିକିରି ପହଞ୍ଚିଯିବ ସେ ପୁରା ଚିକା ମାରିକିରି ଏମିତି ବସିବେ ଏବଂ ସେ ଗୁରୁ ଦକ୍ଷିଣା ଗୋଟି ଗୋଟି କରି ସିଷ୍ଟମେଟିକାଲି ଗଣିବେ ଏବଂ ତାକୁ ପୁରା ବଢିଆ ଆଗରେ ଲିଷ୍ଟ କରିବେ ମତେ ଦେଉଛି ଗୁରୁ ଦକ୍ଷିଣା ଆଚ୍ଛା ଏଥିରୁ ଆପଣଙ୍କୁ ତାଙ୍କ ନେଚର କଣ ଜଣା ପଡୁଥିବ ସାତ୍ୱିକ ନା ରାଜସିକ ନା ତାମସିକ ରାଜସିକ ଏବଂ ସେ ବିଜନେସ କରନ୍ତି ତାଙ୍କର ବିଜନେସ ସିଏ ହଉଛି ଗୋଟେ ବିଜନେସ ସିଏ ଜଣେ ବିଜନେସ ମ୍ୟାନ ବିଜନେସ କରୁ କରୁ ଥରେ ସେ ମତେ ଗୋଟେ ପ୍ରସ୍ତାବ ପଚାରିଲେ କିନ୍ତୁ ମତେ ବହୁତ ଭଲ ପାଆନ୍ତି ସ୍ୱାମୀଜୀ ଆପଣଙ୍କର ମୁଁ ଗୋଟେ ମୁଁ ଆଗରୁ ଗୋଟେ ପାର୍ଟନରସିପ ବିଜନେସ କରୁଛି ଯୋଉ ବିଜନେସ ମୁଁ ବର୍ତ୍ତମାନ କରୁଛି କିନ୍ତୁ ମୁଁ ଚାହୁଁଛି ମୋର ଗୋଟେ ନିଜେ ବିଜନେସ କରିବି ଆଉ ମୁଁ ବିଜନେସ ଯୋଉ କରିବି ନୂଆ ସେ ଯୋଉ କମ୍ପାନୀଟା ହବ ତାର ଗୋଟେ ନାଁ ଦରକାର ଆଉ ଆପଣ ଟିକେ ଗୋଟେ ନାଁ ସଜେଷ୍ଟ କରନ୍ତୁ ଆପଣଙ୍କର ପୁଅ ହେଲେ ଗୋଟେ ନାଁ ଦରକାର ମୁଁ ସେଠୁ ଭାବିଲି ମୁଁ କହିଲି ଆଚ୍ଛା ମତେ ଦୁଇ ତିନି ଦିନ ସମୟ ଦିଅନ୍ତୁ ମୁଁ ନାଁ କହିବି ଆପଣ ମୁଁ ତାଙ୍କୁ ଅବଜର୍ଭ କରିଛି ସେ ଗାଧେଇ ସାରିଲା ପରେ ତାଙ୍କର ଜଣେ ଗୁରୁ ଅଛନ୍ତି ଏବଂ ସେ ଗୁରୁଙ୍କର ଗୋଟେ ପାଦର ଚିହ୍ନ ପାଦର ଚିହ୍ନଟି ତାଙ୍କ କାନ୍ଥରେ ଟଙ୍ଗା ହେଇଛି ଦୁଇଟା ପାଦର ଚିହ୍ନ ସେ ପାଦ ଚିହ୍ନ ଦେହରେ ସେମିତି ହାତ ରଖନ୍ତି ତେଣୁ ସେ ଠିଆ ହେଇକିରି କାରଣ କାନ୍ଥରେ ଟଙ୍ଗା ହେଇଛି ଠିଆ ହେଇକିରି ସେ ଏମିତି ଦେଇକିରି ଏମିତି କିଛି ସମୟ ଠିଆ ହେଲା ଇଏ ହଉଛି ତାଙ୍କର ଭକ୍ତି ଗୁରୁଙ୍କୁ ମୁଁ ଅବଜର୍ଭ କଲି ଯେତେବେଳେ ଠିଆ ହେଲା ବେଳେ ସେ ପୁରା ତଲ୍ଲୀନ ହେଇକିରି ଠିଆ ହବ ମୁଁ ଦେଖିଲି ଯେ ତାଙ୍କ ଗୁରୁଙ୍କ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ଅଛି ଭକ୍ତି ଅଛି ମୁଁ କହିଲି ଆଚ୍ଛା ତାଙ୍କର ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ କନଷ୍ଟ୍ରକ୍ସନ୍ ମାନେ ଯୋଉ ରେଲୱେ ବ୍ରିଜ ତିଆରି କରିବା କି ବିଲ୍ଡିଂ ତିଆରି କରିବା ରେଲୱେରେ ସବୁ କଣ୍ଟ୍ରାକ୍ଟ ସେ ନିଅନ୍ତି ମୁଁ କହିଲି ଆପଣଙ୍କ କନଷ୍ଟ୍ରକ୍ସନ୍ କମ୍ପାନୀ ନା ଯଦି ଆମେ ଦବା ଯେ ଗୁରୁକୃପା କନଷ୍ଟ୍ରକ୍ସନ୍ କଣ ହବ ମୁଁ ପ୍ରାକ୍ଟିକାଲ କଥା କହୁଛି ସାଙ୍ଗେ ସାଙ୍ଗେ ସେ ଜିଭ କାମୁଡ଼ି ପକେଇଲି ଆପଣ ଏଇ ଯୋଉ କଣ୍ଟ୍ରାକ୍ଟରେ ଆପଣ ଜାଣିନାହାନ୍ତି ସେଥିରେ ସବୁ କଣ କରିବା ପାଇଁ
I appreciated. But बहुत बढ़िया लग रहा है। अभी मैं कहिले मो लोमोंगलो टाइम कर उठी ची। कहिले मो गुरुं को नारे मो गड़बड़ करी परे। आ तो अन्य से गड़बड़ करूं चंदी। मतलब गड़बड़ करिया पाई ताँग को भीतरे संकोच नहीं। किंतु गुरु को नारी गड़बड़ करिया पाई ताँग कर संकोच। खाली गुरु को नाटे दिया जीव से कंपनी। ना गुरु को संगरे गड़बड़ तो आप दूर रखो था। जो कंपनी संगरे गुरु को ना जुड़ी हो वो सीताँग का संगरे गड़बड़ करी परी। Please understand. से व्यक्तिंकर तांक गुरुंको प्रति भावर जो शुद्धता. Please understand. नारद भक्ति सूत्र रे मु आपनको से कथा कहूत. तांक गुरु को बले I don't know. किंतु तांक मन रे से तांक गुरुंको प्रति ए जो भाव रखिछंती ये भाव जोगु ईश्वर तुमको तंकर फल निश्चित भाव रे देबे कोन गोजु बुझु छन मु सेत पय कर गुरु जने व्यक्ति हिसाब रे से को बलिया वी डोंट नो किंतु मो मन रे मु जो भाव तांको प्रति पोषण करली से भावटा से व्यक्ति प्रति हैला ना से यूनिवर्सल लॉ संगरे जुडी हैला कोन कोन हैला Universal law sangre. So, universal law je law giver pa law governor si mati pala dewe. Si bhyakti mati kona dele na dele forget. Kintu je sarvagnya. Si itu bhagawan ishwaran ku kwa jau chi sarvagnya. Sarvasakti maan. Sarvabhyaya. Si sarvagnya. ती जो सर्वज्ञ तत्व जे यूनिवर्सल सी जानी छी जे मु कते को भाव रे मु मो गुरु को स्मरण करू छी यदि गोटे काठर मूर्ति रे हमें भगवान को भाव करी परु छी तनु गोटे मांसर मूर्ति रे काहे कि हमें भगवान को भाव करी परिवा नाही व्हाई नॉट हां काठर मूर्ति माटीर मूर्ति सिंतु आमी ये मानसरे तयारी गोटे मूर्ति तनु से मूर्ति से व्यक्ति कोन कले मोर डायस नाही किंतु मो हृदय रे मु कोले भाव प्रेरण करूची आइकि धर्म रक्षति रक्षित आपण जो हकु धर्म पालन करिवे से धर्म ही आपण रक्षा करिवो चिंता करू बुझी पहले बुझी परछंदी मो कहिवार अर्थ कोन तमन तांक गुरु को प्रति तांक मन रे माने गुरु माने से व्यक्ति त नहि से व्यक्ति हृदय रे को भाव आस आपण कहा को ठकिले कि न ठकिले से व्यक्ति जानि परबे आपण मते ठकिले मु जानि परबे मु कोन सर्वज्ञ किंतु जी सर्वज्ञ से जानिबो अरे आपण ठकिले आपण कहा को मिच्छ कहिले कि नाही से जानि परियो जानि परियो नै किंसी भगवान जानि परियो तो नेचुरल लॉ अनुसार आपण को माइंड से बढ़िया तयारी हैला आपण को गोटे मिच्छवा माइंड प्राप्त हैला गोटे छलिया माइंड प्राप्त हैला गोटे कुतुरिनिया माइंड प्राप्त हैला चिंता करो आपण जे स्वामी तो जानि परले नाही स्वामी जानिया दरकार नहीं कारण मु जो उपासना जो भाव रख से लोग जानिया दरकार ना तो कहिबा आउ करिबा भीतर बहुत फरक अछि बहुत मु देखिछि लोक मानको से गुरु को प्रति मिछ कहि देबे गुरुंको छळ कर देबे गुरुंको संगे आगे प्रथमे से जीवन रे प्रथमे ठकिबे गुरुंको वो संग्रह भी लोक व्यवहार करिसेंती
ଆମ ଗୁରୁମାନଙ୍କୁ ଲୋକମାନେ ବ୍ୟବହାର କରୁଥିବାରୁ ବି ଆମେ ଦେଖିଛୁ। କଣ କହିବି, ଆପଣ ସମସ୍ତେ ଯେମିତି କହିବେ ତୁ କାଇଁ କଲୁ କାଇଁ କଲୁ କହିପାରିବୁ, କାନଟ ବହୁତ କ୍ଷେତ୍ରରେ ଆମେ ଜାଣିକିରି ନଜଲନା ଭଳି ହଉ। ଦୟାକରି ମନେ ରଖନ୍ତୁ, ଯେତେବେଳେ ଆପଣ କାହା ସାଙ୍ଗରେ ଛଳ କରୁଛନ୍ତି ସେ ଲୋକଟା ବି ଜାଣିପାରେ, କିଛି ଡିଟେଲ ନ ଜାଣିପାରିଲେ ସେ ଜାଣିଲେ ଯେ ଆପଣ ଛଳ କରୁଛନ୍ତି। ମୋତେ ସବୁବେଳେ ନ ଜାଣିପାରେ, କେତେବେଳେ କେତେବେଳେ ଜାଣେ, କିନ୍ତୁ ବହୁତ ସମୟରେ ସେମାନେ ଜାଣିକିରି ବି କଣ କରନ୍ତି କହିଲେ ନ ଜାଣିଲା ଭଳି। ଆପଣଙ୍କ ଘରକୁ ଆପଣଙ୍କ ଶଳା ଆସିବ ଟଙ୍କା ଧାର ମାଗିବାକୁ, ଯୋଉଦିନ ଟଙ୍କା ଧାର ମାଗିବାକୁ ଆସିବ ସିଏ ପୁରା ଆପଣଙ୍କ ପାଇଁ ଭଲ 2 କେଜିର ଗୋଟେ ମାଛଟେ ଆଣିଥିବ, ହେଲା 3 କେଜିର ରସଗୋଲା ଆଣିଥିବ, ପୁରା ଆପଣଙ୍କୁ ଆସିକିରି ସେଠୁ ପାଦ ଛୁଇଁକିରି ପ୍ରଣାମ କରିବ, କାହିଁକି ଆପଣ ତାର ବଡ ଭିଣେଇ, ଆପଣଙ୍କ ସାଙ୍ଗରେ ଖାଇବ, ଖାଇସାରିଲା ପରେ କହିବ ଯେ ମୁଁ ଆପଣଙ୍କ ଥାଳି ଫାଳି ଧୋଇଦେବି। ଆପଣ କଣ ଜାଣିପାରନ୍ତି ନାଇଁ ଲୋକଟା କାହିଁକି ଏମିତି କରୁଛି, ଜାଣିପାରନ୍ତି ନା ନାଇଁ କୁହନ୍ତୁ, ପଟପଟ କହୁନାହାନ୍ତି। ସେଠୁ ଲାଷ୍ଟ ବେଳକୁ ଯୋଉଦିନ ଯିବା, ଦିଦିନ ଯିବାର ପୂର୍ବ ଦିନ ରାତିରେ ସେଠୁ ଭାଇ ଭଉଣୀ 2 ଜଣ ଯାକ ଆସିବେ, ପଚାରିବେ ଆମ କୁନା ଟିକେ ତା ପ୍ରୋବ୍ଲେମ ତମ ସାଙ୍ଗରେ ସମାଧାନ କରିବା ପାଇଁ ଚାହୁଁଛି। ଆପଣ ଆପଣ ସବୁଠୁ ଫିଲ୍ କରିବେ ମୁଁ ଯେମିତି ପ୍ରୋବ୍ଲେମ ସଲ୍ଭର, କାରଣ ଆପଣ ଦେଖିଲେ ତ ଘରେ କେହି ମୋତେ ଗୁରୁତ୍ୱ ଦିଅନ୍ତିନି, କମସେ କମ କଣ ମୋତେ ପ୍ରୋବ୍ଲେମ ସଲ୍ଭର। କୁନା ସେଉଠୁ କହିବ ଯେ ନାଇଁ ନାଇଁ ଭିଣେଇ ହଉଛନ୍ତି ଭାଇ, ଭାଇ ହଉଛନ୍ତି ବାପା ସମାନ, ଆପଣ ହଉଛନ୍ତି ମୋର ଗୁରୁ, ଆପଣ ହଉଛନ୍ତି ମୋର ଗୁରୁଜନ, ତୁମେ ମୋ ମାତା ଅଛ ପିତା ଅଛନ୍ତି, ତୁମେ ଯାହା କହିବ ମୁଁ ସେୟା କରିବି। କଣ ଆମ ଗୋଟେ ଦୋକାନ କରିବା ପାଇଁ ଚାହୁଁଛି, ବ୍ୟାଙ୍କରୁ ଲୋନ୍ ନେବି 10 ଲକ୍ଷ, ସେଥିପାଇଁ ମତେ ଯୋଉ ମର୍ଗେଜ୍ ଦବାକୁ ପଡିବ 3 ଲକ୍ଷ, ମୋ ପାଖରେ ଅଛି 20 ହଜାର। ଦେଖ ମୋ ସମସ୍ୟା କଣ, ତା ସମାଧାନ କେମିତି କରିବି, ହେ ବିନୟୀ ଭାଇ, ହେ ଗୁରୁଦେବ, ହେ ପିତୃଦେବ, କୁହତା ମାନେ କଣ ସମଜଦାର କି ଇସାରା କାପି, ବୁଝିପାରିଲ ନା ନାଇଁ, ତା ମାନେ ଏ ଯୋଉ 2 କେଜିଆ ମାଛ, ଏ ଯୋଉ ବଡ ବଡ ରସଗୋଲା, ଏ ଯୋଉ ଗୋଡଧରା, ଇଏ ସବୁର ଏଇଟା ହେଲା। ଆରେ ଭାଇ ଯଦି ଆପଣ ଜାଣିପାରୁଛନ୍ତି, କିନ୍ତୁ ଆପଣଙ୍କୁ କିଏ ଛଳ କଲେ ଠକିଲେ ଆପଣ ଜାଣିପାରୁଛନ୍ତି, କିନ୍ତୁ ଆପଣ ଯାହା ସହିତ ଛଳ କରନ୍ତି ଠକନ୍ତି ସେ କେମିତି ଜାଣିପାରିବନି। ବହୁ ସମୟରେ ଆମେ ଜାଣିକିରି ନ ଜାଣିଲା ଭଳିଆ ହୁଏ, ଜାଣିକିରି ଇଗ୍ନୋର କରେ। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ନିଜକୁ ଜୀବନରେ ଅତି ଚାଲାକି ଭାବନ୍ତୁ ନାହିଁ, ଅତି ଚାଲାକି ଭାବନ୍ତୁ। ସେଇ କଥାଟି ଯଦି ସେ ସରଳ ଭାବରେ କହିଥାନ୍ତେ, ଆସି ଦେଖ ବିନୟ ଆଉ ସବୁବେଳେ ଯୋଉ ଯାହା ଆଣିବା କଥା ସେ ଆଣ, ଦେଖ ବିନୟ ଆଉ ମତେ ଖରାପ ଭାବିବନି, ମୁଁ ତମ କଥା କେବେ ମାନେନି, ମୋର ଟିକେ ପ୍ରୋବ୍ଲେମ ହେଇଯାଇଛି, ମୁଁ ଚାହୁଁଛି ଏମିତିଆ ଗୋଟେ କରିବା ପାଇଁ, ପ୍ଲିଜ୍ ହେଲ୍ପ ମି, ପ୍ଲିଜ୍ ହେଲ୍ପ, ପ୍ଲିଜ୍ ହେଲ୍ପ। ଏଇଟା ହଉଛି ଶୁଦ୍ଧ ଶୁଦ୍ଧ ଭାବ। ସେ ଟଙ୍କା ମାଗୁଛି 3 ଲକ୍ଷ ଟଙ୍କା, ପ୍ଲିଜ୍ ହେଲ୍ପ, କ୍ୟାନ୍ ୟୁ ହେଲ୍ପ, ଇଏ ହଉଛି ଅହଙ୍କାର, ପ୍ଲିଜ୍ ହେଲ୍ପ ଅହଙ୍କାର, ଶୂନ୍ୟ ରିକ୍ୱେଷ୍ଟ। ଆଉ ଏ ଯୋଉ ନାଟକ କରିକିରି ଆପଣଙ୍କୁ ଚେକ୍ମେଟ୍ କରେଇବା, ଇଏ ହଉଛି ଧୂର୍ତ୍ତ ବୁଦ୍ଧି, ବୁଝିପାରୁଛନ୍ତି ନା ନାହିଁ। ସାତ୍ୱିକ ରାଜସିକ ତାମସ, ସେ ଲୋକ ଯେତେବେଳେ ଆପଣ ପ୍ଲିଜ୍ ହେଲ୍ପ କହୁଛନ୍ତି, ସେ ଲୋକ ବି ବୁଝିବ ହଁ ପ୍ଲିଜ୍ ହେଲ୍ପ, ସେ ସବୁ ଡିସାଇଡ୍ କରିବ। ଆପଣ ଧୂର୍ତ୍ତତା ଉପାୟରେ 3 ଲକ୍ଷ ପାଇବେ, ଆପଣ ଅହଙ୍କାର ଯୁକ୍ତ ରିକ୍ୱେଷ୍ଟରେ 3 ଲକ୍ଷ ପାଇବେ, ଆପଣ ପ୍ଲିଜ୍ ହେଲ୍ପ କଲେ ବି 3 ଲକ୍ଷ ପାଇବେ, 3 ଲକ୍ଷ ପାଇଲେ। କିନ୍ତୁ ଏ ଯୋଉ 3ଟା ଉପାୟରେ ଆପଣ ଆପ୍ରୋଚ୍ କରୁଛନ୍ତି, ଯଦି ଆପଣ ପ୍ଲିଜ୍ ହେଲ୍ପ କରିବେ ଆପଣଙ୍କ ଭିତରେ ସତ୍ୟଗୁଣ ବଢିବ। ଯୋଉଦିନ ଆପଣ ସାଧନାର ଏ ସୂତ୍ରକୁ ଶିଖିଯିବେ ଏବଂ ଗୋଟେ ଜାଗାରେ ବ୍ୟବହାର କଲାବେଳେ ଆପଣଙ୍କ ମାଇଣ୍ଡ ଯୋଉ ଭଳିଆ ତିଆରି ହେଇଥିବ ସେ ମାଇଣ୍ଡ ସବୁ ଜାଗାରେ ସେଇଭଳିଆ ବ୍ୟବହାର କରିବ। ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ, ଦ ମାଇଣ୍ଡ ୟୁ ହାଭ୍, ଦ ମାଇଣ୍ଡ ୱିଲ୍ ରିଆକ୍ଟ ୟୁ,
the mind will punish you. Mind tha apan ko pakir rakhi. Apan jana jano ko thaki dele, in the mind re chokami guna da jusam chita ikir rakhi la. An kodu dele na gata kalli. Jo mana dwara sankalpa karu je, ame divan sara jo karma karu je, sesa bala ko sehi bala ya iccha asiva. Apan ho yale musila gudak thaki dele. Kintu apan ko mind bhitare thakami ro vritti gote sanchay ikir rakhi. जितने सत्यों को न रचों को न तमों को अपन चर्चा करी भी आह एवं जो माइंड देखो मैं अपन रो जम जो माइंड रे आलस्य थी वो से माइंड रे ईर्ष्या आशीवा को बाध्यो क्यों तमों को से माइंड रे मोह आशीवा को बाध्यो से माइंड डिसीजन ठीक भावरे नहीं पारी पन नहीं तमो गुण रो जो पांचटा गुण यदि गोटे गुण अछि माने अन्य चारिटा रहिया पई बाध्य ले चिंता करू थरी गुण विचार यदि आपण करि सत्य गुण रो जो गुण तमो गुण माने मोर आगे जीवन सारा किछ काम मु ये जातक फातक एस्ट्रोलॉजी फास्ट्रोलॉजी किछ बिलीव करे नै ले मोर गुटी मात्र साइकोलॉजी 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 मु खाली माइंड को स्टडी कर आओ किछ ना चिंता कर एवं यदि माइंड आपन कर प्योर हो भगवान ले किए ना समष्टि माइंड से समष्टि माइंड आपन को दाज चिंता कर प्लीज अंडरस्टैंड बुझेला और आज होची लास्ट डे बोले 8 रु 14 तनु सेई प्राण भी कोण ब्रह्म सेई प्राण भी ईश्वर सेई प्राण भी इंडिविजुअल प्राण तीनटा त सेई प्राण हैला जेंति सेई जगन्नाथ हैले इंडिविजुअल देवता सेई जगन्नाथ है ईश्वर सही जगन्नाथ परमात्मा ये तीनटा तो यही कांसेप्ट को बुझी गल तो सरला हो कौन सही अहंकार होची इंडिविजुअल अहंकार सही अहंकार होची पण ईश्वर सही अहंकार होची के ब्रह्म अहम ब्रह्म अस्मि अहम अहम तया स्फुरति क्लियर हैला नकार किसी डाउट अच्छे जिसका डाउट हो जाए हाथ टेको अपन को से देवे पचरिया कारण ये कॉन्सेप्ट क्लियर है ले अपन को उपासना करीबा सहज मु कोई सीत में कोई जगन कि अहंकार को धरी पचुकु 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 फिर एक ब्रह्म सांगरे जुड़ी हो जाए कि मूर्ति की धरी जगन्नाथ को धरी पचुकु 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 जाए कि तत् ब्रह्म सांगरे जुड़ी हो जाए कि प्राण को धरी पछक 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 फेरी जाए कि परमात्मा के संगे तो दी मुख्य तो होती सही था लेक ओझानी बहिबा ओझानी ओझानी माने उल्टा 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 दरिबा इतनी मैं कही थी जो माने क्रिया जो को माने उसमें प्राण ऊपर कंसंट्रेट कर फर्स्ट टाइम को प्राण ऊपर कंसंट्रेट को प्राण जो निश्वास प्रश्वास जाओ जी तापरे कंसंट्रेट कर ले थोड़ा धीरे धीरे से निश्वास प्रश्वास प्राण को धरिक पहुंचे कौटी ना समष्टि प्राण ईश्वर समष्टि प्राण रु जाए पहुंचे कौटी ब्रह्म परमात्मा सब ब्रह्म यदि ऑल इज ब्रह्म ब्रह्म उपर जहाँ एग्जिस्ट करुच्ची से सब छाया भाया हो गले ना हो गले ना कहना ना कहत आपण छाईटा छाई कहीं ना आप ओरिजिनल मनुष्य को जानी पार्टी हाँ कि ना बड़ बड़ रे कहते गोटे कुनी छुआटे छाईटा छाई ना ता छाईटा हूँ गोटे ओरिजिनल मनुष्य कहते देखी कुनी छुआ माने निज छाई की अंधार घर देखिक डरत जानी ना नहीं आपण मैं हाँ कि ना कहते अंधार घर गोटे छाईटे जो पड़े तार निज छाई सी जानी से छाईटा कौट छाई रियलिटी कौन डर गोटे लोक माँ कह बारे तू तू
ସାଙ୍ଗେ ସାଙ୍ଗେ ପିଲାମାନଙ୍କ ପାଇଁ ସବୁ ତିନି ଚାରିଟା ଲାଇଟ୍ ନେଇ ଆସେ, କାରଣ ସେ ଛାଇଟା ଲିଭୁ, କାରଣ ସେ ଡରିବ ଯେ ଦେଖିବୁ ଏଇଟା ଛାଇ ଲିଭୁ, ଜେଜେମା ଆସି କିଏ ଆସିଲା, ସେ ପିଲା ପୁଣି ଥିଲା, ଆହୁରି ଛୋଟ ଥିବ, ଆପଣ ଛୋଟ ପିଲାମାନଙ୍କୁ ଦେଖୁଛନ୍ତି ଦର୍ପଣ ସାମ୍ନାରେ ସେମାନେ ଗୋଟେ ତାଙ୍କ ନିଜ ଛବିକି ଦେଖିକିରି ସେମାନେ ଭାବନ୍ତିନି ଯେ ଏଇଟା ମୋର ଛବି, ସେ ତାକୁ ଭାବନ୍ତି ଆଉ ଗୋଟେ ଛୁଆ ସେ ତା ସାଙ୍ଗରେ ଖେଳନ୍ତି, ଦେଖୁଛନ୍ତି ନା ନାଇଁ କୁହନ୍ତୁ, ରାଗ ଉତ୍ପନ୍ନ ହୁଏ ଖେଳନ୍ତି ଚଢେଇ ମାନେ ଦର୍ପଣ ସାମ୍ନାରେ, ଯଦି ଆପଣ ଚଢେଇଟାକୁ ସାମ୍ନାରେ ଦର୍ପଣ ଥୋଇବେ ସେ ଚଢେଇ ଆସିକରି ସେ ଦର୍ପଣକୁ କଣ କରିବ, ଖୁମ୍ପିବ, ଖୁମ୍ପି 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 ନିଜ ଥଣ୍ଟ ପୁରା କରିଦବ। ଆଜିକାଲି ସବୁ ମାନେ ଝରକାରେ ସବୁ କାଚ ଲଗାଉନାହାନ୍ତି ମାନେ ରିଫ୍ଲେକ୍ଟିଂ ଗ୍ଲାସ ସବୁ। ମୁଁ ଆମର ଯେତେବେଳେ ଆଶ୍ରମ ତିଆରି ହେଲା ମତେ ସେମାନେ ସଜେଷ୍ଟ କଲେ, ସ୍ୱାମୀଜୀ ଆମେ ସେମିତିଆ ଦର୍ପଣର ଗ୍ଲାସ ଲଗେଇବା। ମୁଁ କହିଲି ଏଇ ସବୁ ଚଢେଇ ଗୁଡାଙ୍କୁ ଆମେ ହଇରାଣ କରିବା, ସେଟା ମୁଁ ଦେଖିଛି ସେମାନେ ଆସିକିରି ସେ ଦର୍ପଣ ସାମ୍ନାରେ ଟିକା କଲେ ଖୁଣ୍ଟୁଥିବେ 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 ଏ ଯୋଉ ଘରଚ ଟିଆ ଚଢେଇ। ମୁଁ କହିଲି ନୁହଁ ନୁହଁ ସେଟା ମୁଁ ତାଙ୍କୁ କାହିଁକି ଭ୍ରମରେ ପୁରେଇବା, ମାୟା ଜାଲ। ତାମାନେ ଯୋଉ ଚଢେଇ ଦର୍ପଣରେ ଆଉ ଖୁଣ୍ଟୁଛି ସେ କାହିଁକି ଖୁଣ୍ଟୁଛି, ସେ ହଉଛି ଦର୍ପଣ ଭିତରେ ଯୋଉ ଚଢେଇଟା ଅଛି ସେଟା ଗୋଟେ ଛାଇ ନା ସେ ଗୋଟେ ଓରିଜିନାଲ ଚଢେଇ, ସେ କଣ ଭାବୁଛି ଓରିଜିନାଲ ଚଢେଇ, ତାର ଦ୍ୱେଷ ଆସୁଛି। ଛୋଟ ଛୁଆଟେ ତା ଦର୍ପଣରେ ତା ଛାଇ ଦେଖୁଛି, ସେ ତାକୁ ଛାଇ ବୋଲି ଭାବୁଛି ନା ଓରିଜିନାଲ ପିଲାଟେ ବୋଲି ଭାବୁଛି, ଓରିଜିନାଲ ପିଲାଟେ ବୋଲି ଭାବିଲା, ତା ପ୍ରତି ରାଗ ଉତ୍ପନ୍ନ ହେଲା। ସେଇ ପିଲା ଯେତେବେଳେ ଅନ୍ଧାର ଘରେ ଆଉ ତା ନିଜ ଛାଇକି ଦେଖୁଛି, ସେ ତାକୁ ଛାଇ ବୋଲି ଦେଖୁଛି ନା ସେ ତାକୁ ଭୂତ ବୋଲି ଭାବୁଛି, ଭୂତ ଆସିଲା ଡରୁଛି ଭୟ ଉତ୍ପନ୍ନ ହେଲା। କିନ୍ତୁ ଆପଣ ଯେତେବେଳେ ଛାଇର ଓରିଜିନାଲିଟି ବିଷୟରେ ଜାଣିଗଲେ, ଏ ଛାଇ ଇଜ୍ ନଥିଙ୍ଗ ବଟ୍ ଦି ମ୍ୟାନିଫେଷ୍ଟେସନ ଅଫ୍ ଦି ମି, ତେଣୁ ଆପଣ ସେ ଛାଇକି ଦେଖିକିରି ଭୟ କରୁନାହାନ୍ତି, ଛାଇ ପ୍ରତି ରାଗ ଆସୁନାହିଁ, ଛାଇ ପ୍ରତି ଦ୍ୱେଷ ଆସୁନାହିଁ। ଯେତେବେଳେ ସବୁ ପରମାତ୍ମା ବୋଲି ଆମେ ବୁଝିବା, ସବୁ ପରମାତ୍ମା ଯଦି ଆମେ ବୁଝିଗଲେ ଏଭ୍ରିଥିଙ୍ଗ ଇଜ୍ ବ୍ରହ୍ମନ୍, ତାହେଲେ ବ୍ରହ୍ମ ଉପରେ ଈଶ୍ୱର ମଧ୍ୟ ଗୋଟେ ଛାଇ ହବ ନା ନାହିଁ, କାରଣ ଯୋଡ଼େ ଜିନିଷ ତ ଏକ୍ଜିଷ୍ଟ କରିପାରିବନି, ଗୋଟେ ଜଗନ୍ନାଥଙ୍କ ବିଗ୍ରହ ବି ଛାଇ ହବ ନା ନାହିଁ। ଯଦି ମୁଖ୍ୟ ଯଦି ଏଭ୍ରିଥିଙ୍ଗ ଇଜ୍ ପ୍ରାଣ, ପ୍ରାଣ ବା ଇଦମ୍ ସର୍ବମ୍, ତାହେଲେ ତା ଉପରେ ଇଏ ମୁଖ୍ୟ ପ୍ରାଣ, ଇଏ ପ୍ରାଣ ଅପାନ ପ୍ରାଣ, ଇଏ ସବୁ ଛାଇ ହେବେ ନା ନାହିଁ, ହଁ କି ନା ନାହିଁ, ଦ୍ୟାଟ୍ ଇଜ୍ ଦ କନ୍ସେପ୍ଟ। ଚିନ୍ତା କରନ୍ତୁ, ସେଇଥିପାଇଁ ଏଠି କୁହାଯାଉଛି ଯେ ଯେମିତି ମଣିଷର ଛାଇ ଯେମିତି ମଣିଷ ଠାରୁ ଉତ୍ପନ୍ନ ହୁଏ, କିନ୍ତୁ ସେ ଯେମିତି ଛାଇ ସେ ଯେମିତି ମାୟା, ମାୟା ମାନେ ଅଛି ବି ପୁଣି ନାହିଁ ବି, ସେଥିପାଇଁ ମାୟା କୁହାଗଲା, ସେଥିପାଇଁ ମିଥ୍ୟା କୁହାଗଲା, ମାୟା ମିଥ୍ୟା, ଇଏର ରିଅଲିଟିର କନସେପ୍ଟ ବୁଝୁଛନ୍ତି, ଗୋଟେ ହଉଛି ନାହିଁ ଆଉ ଗୋଟେ ଅଛି, ଆଉ ଗୋଟେ ଥାଇକିରି ମଧ୍ୟ ନାହିଁ। ଯଦି ଆପଣ ମାୟାର ରିଅଲିଟି ବୁଝିପାରିବେ ନାହିଁ ବେଦାନ୍ତରେ, ତାହେଲେ ଆପଣ ବେଦାନ୍ତ କିଛି ବୁଝିପାରିବେ ନାହିଁ। ସଂସାର ସ୍ୱପ୍ନ ତୁଲ୍ୟ ହି, ଯେମିତି ସ୍ୱପ୍ନ ଯେମିତି ଛାଇ, ତା ପାଇଁ ଏକ୍ସାମ୍ପଲ ଦିଅ, ଯେମିତି ମରିଚିକା ଯେମିତି ସ୍ୱପ୍ନ ଯେମିତି ଛାଇ, ଏଗୁଡା ଏ ଯୋଉ ଅବଜେକ୍ଟ ଗୁଡାକ ହଉଛି ସେଇ ଡିଗ୍ରୀର ରିଅଲିଟି, ଅଛି ବି ନାହିଁ ବି। ଯୋଉ ପର୍ଯ୍ୟନ୍ତ ଆପଣ ଅଛି ବୋଲି ଭାବୁଥିବେ ସେ ଆପଣଙ୍କୁ ତାର ଇଫେକ୍ଟ ଦ୍ଵାରା ଇଫେକ୍ଟ କରୁଥିବ, ପ୍ରଭାବିତ କରାଉଥିବ, ଯେତେବେଳେ ଆପଣ ତାକୁ ନାହିଁ ବୋଲି ବୁଝିଯିବେ ତା ଇଫେକ୍ଟ ଦ୍ଵାରା ଆପଣ ହେବେ ନାହିଁ, ସେଇ ଛାଇ ଆପଣଙ୍କୁ ଭୟ ସୃଷ୍ଟି କରାଇବ ନାହିଁ, ସେଇ ଛାଇ ଆପଣଙ୍କ ଭିତରେ ରାଗ ସୃଷ୍ଟି କରାଇବ ନାହିଁ, ସେଇ ଛାଇ ଆପଣଙ୍କ ଭିତରେ ଦ୍ଵେଷ ସୃଷ୍ଟି କରାଇବ ନାହିଁ। ଇଜ୍ ଏ ଡିଗ୍ରୀ ଅଫ୍ ରିଅଲିଟି, ବୁଝିପାରିଲେ କଣ କୁହନ୍ତୁ ନା ନା କୁହନ୍ତୁ। ତେଣୁ ସେଇଥିପାଇଁ କୁହାହଉଛି କୋଉଠୁ ପ୍ରାଣ ସୃଷ୍ଟି ହେଲା, ନା ଆତ୍ମନ ପ୍ରାଣ ଯାଏ ଯଥା ଛାଇ ଯେମିତି ମଣିଷ ଠାରୁ ସୃଷ୍ଟି ହୁଏ, ଛାଇ ଛାଇ ହଉଛି ଗୋଟେ ଅବଜେକ୍ଟ, ଇଟ୍ ହାଜ୍ ଏକ୍ଜିଷ୍ଟାନ୍ସ, କିନ୍ତୁ କୋଉ ଭଳିଆ ଅବଜେକ୍ଟ, ସିଏ ତାର କିଛି ବେସିସ୍ ନାହିଁ, ମଣିଷ ଶରୀରଟା ହଉଛି ତାର ବେସିସ୍, ତାକୁ ଯଦି ଆପଣ ଅଛି ଭାବିଲେ ତା ଦ୍ୱାରା ଆଫେକ୍ଟେଡ ହେଲେ, ଯଦି ଆପଣ ତାକୁ ନାହିଁ ବୋଲି ଭାବିଲେ ଇଗ୍ନୋର କରିଦେଲେ ତା ଦ୍ୱାରା ଆପଣ ଆଫେକ୍ଟେଡ ହେଲେ ନାହିଁ, ବୁଝିଗଲେ ଜ୍ଞାନ
तो काटी की शरीर रु छाई टा अलग करि परिबेनी कर्म द्वारा छाई की शरीर रु अलग करि परिबे की परिबे नो ओनली बाय अंडरस्टैंडिंग छाई अछि किंतु तार रियलिटी होची या जिन संसार रे अनेकता अछि तंग रियलिटी होची या ये सब होची मिथ्या बा सब होची माया बा सब होची ब्रह्म ये ब्रह्म गोटे साइकोलोजी रे अपन को इमोशन आसे अपन जान ना ब्रह्म मो बुझल जिन मु अपन को इमोशन रे क्रोध आसुची लोभ आसुची सिंदो ब्रह्म ब्रह्म बा ब्रह्म रो उत्पन्न होति बा मोह मु अपन को गोटे उदाहरण दो मु निजे भी एक्सपीरियंस कर छ अपन को कहू छ सपोज आपण का आश्रम को गोटे एग्जाम्पल दौर प्लीज अंडरस्टैंड आपण को जीवन रे भी घटु थी आपण का आश्रम को जन लोक आसे आपण कथा बार्ता है जे सब कहले स्वामीजी आपण का क्लास आ कि बढ़िया फैंटास्टिक पूरा प्राण मोर पूरा कि बढ़िया क्लास आपण को माइंड रे आपण इमेजिन करले आपण को मो क्लास सुनले स्वामीजी नारद भक्ति सूत्र क्लास सातटा रु आठटा भावरे कि फैंटास्टिक क्लास मो जीवन रे मे भलिया क्लास अच्छा आपण मन मन कोन अनुमान कले कोन अनुमान नारद भक्ति सूत्र आठ पढ़ आउ छाड़ भगवान असीम कृपा तेमें मो मन मन भावली से सबुदिन नारद भक्ति सूत्र क्लास करू थिवो गोटे भक्त टीए आज पर्यंत आउट पाउट होता किसी जान पार ना एत दिन पर नारद भक्ति सूत्र ए टू जेड कम्प्लीट सुनला फल मन भक्ति भाव गदगद है आहा ये गोटे बढ़िया डिबुटी टे मैं पंदर कोड़े दिन सुनला मुझे कहला अच्छा हाउ आप क्लास करने चाहते क्लास करने बेल कहीं कहले आपरा नारद भक्ति सूत्र रेगुलरली सुनते ना सी सौभाग्य देख शब्द किमता व्यवहार से सौभाग्य मोर कहीं सबुद शुणवार मोर आपले भल लगे स्वामीजी अमृत भाण्डर तो टिके चाखिले जथेष मान भाषा कमी अमृत भाण्डर टिके चाखिले मुझे आप सबुद नारद भक्ति शुणु ना से भाग्य कहीं मोर के कहले भल लगे से दिन मो शा घर को मुझे बुले जाइली मो शा शा भाव जो शुणुले कि आम डाक्तखाना को जीवार मर्णिंग मर्णिंग रु से कहते ना ना आम स्वामी प्रवचन शुणु आम शुणी से गाड़ी में लगे थे प्रवचन टा मुझे पचरे बस थी से दिज आगे बस कर शुणुले मु पचरे बस थी से मो कान पड़े ना छिटाए आ छिटाएर तो एते मिठा कथा कहटा कुआटा प्रथम रे से लोक को शुणी मो मन रे जो भाव सृष्टि जिते मुझे सी दिने शुणी खाली गाड़ी रे पचरे बसिक शुणी छिटाए से भाव टा सांगे सांग माइंड रु ब्लास्ट हो जाए ना ना हाँ कि ना ना ये जो भाव टा सृष्टि देखिकी परम डिबोटी बढ़िया डिबोटी भेरी इंटरेस्टेड ब्रह्म एवं से ब्रह्म जो प्रति जो इमोशनल अटैचमेंट क्रिएट होता है मोह बुझ बुझे ब्रह्म सृष्टि कुआटा कथा कुआटा मुझे धड़क मुझे पचार अच्छा आप घर कौटी आज्ञा आम घर तो हूँ चाउलियागंज आ से कथा प्रथम कहीदे तो मुझे बुझे आप चिंता कर आप प्रोफेशन कौन स्वामी हाईकोर्ट रे एडवोकेट अरे बापा रे से कथा कौन माने ता प्लेस ता प्रोफेशन ये सब मैच करुची ता वे ऑफ स्पीकिंग
ତମାନେ ମୋହ ମାନେ ଭ୍ରମ କହିଲେ ଆପଣଙ୍କ ଇଏ ଗୋଟେ ବୃତ୍ତି, ଯେମିତି ଲୋଭ ଗୋଟେ ବୃତ୍ତି, ଯେମିତି କ୍ରୋଧ ଗୋଟେ ବୃତ୍ତି, ଯେମିତି ଅହଙ୍କାର ଗୋଟେ ବୃତ୍ତି, ସେମିତି ଭ୍ରମ ଏ ଯେ ବୃତ୍ତି ଏଠି ଆପଣଙ୍କ ଭିତରେ ଉତ୍ପନ୍ନ ହଉଛି, ଯୋଉ ପର୍ଯ୍ୟନ୍ତ ସେ ଆପଣଙ୍କ ଭିତରେ ସେ ବୃତ୍ତି ଅଛି ଆପଣ ଭାବୁଛନ୍ତି ସେ ଟ୍ରୁ, କିନ୍ତୁ ଯେତେବେଳେ ସେ କହିଲା ବୋଲେ ସତ୍ୟ ତ ଆପଣ ବୁଝିଗଲେ, ଆପଣଙ୍କ ମାଇଣ୍ଡରୁ ସେ ବୃତ୍ତି କୁଆଡେ ଭ୍ୟାନିସ୍ କରିଗଲା। ଦେଖନ୍ତୁ ସତ୍ୟ ଜାଣିଗଲେ କ୍ରୋଧ ବୃତ୍ତି ଭ୍ୟାନିସ୍ କରେ ନାହିଁ, ସତ୍ୟ ଜାଣିଗଲେ ଲୋଭ ବୃତ୍ତି ଭ୍ୟାନିସ୍ କରେ ନାହିଁ, ସତ୍ୟ ଜାଣିଗଲେ କାମ ବୃତ୍ତି ବା କାମନା ଭ୍ୟାନିସ୍ କରେ ନାହିଁ, କିନ୍ତୁ ସତ୍ୟ ଜାଣିଗଲେ ଏ ଯୋଉ ଭ୍ରମ ବୃତ୍ତି ଭ୍ୟାନିସ୍ କରିଯାଏ। ହଁ କି ନା ନାହିଁ, ବଡ଼ବଡ଼ରେ କହୁନାହାନ୍ତି, ଇଏ ଗୋଟେ ବୃତ୍ତି, ଏଟା ଆସେ, ଇଏ ଆସେ ଏଇ ଭଳିଆ, ଇଏ ଯାଏ ବି ସେଇ ଭଳିଆ। ଆରେ ଏତେ ଦିନ ହେଲା ମୋ ମାଇଣ୍ଡରେ ଗୋଟେ ମୋହ ପାଳିକି ରହିଛି, ମୋ ମୋହ ଭାଙ୍ଗିଗଲା। ମୁଁ ଆପଣଙ୍କୁ ମୋର ନିଜର ପ୍ରାକ୍ଟିକାଲ ଏକ୍ସାମ୍ପଲ କହୁଛି, ଏଇ ଆପଣଙ୍କ ଭିତରେ ହଁ ଇଏ ତ ଅଛନ୍ତି, ଏଇଠି ଲୋକ ଯିଏ ଅଛନ୍ତି ସେ ଜାଣିପାରିବେ ମୁଁ ତାଙ୍କୁ କଣ କହୁଛି। କେନ୍ଦ୍ରାପଡ଼ାରେ ମୁଁ ପିଲାବେଳେ ରହିକିରି ପାଠ ପଢୁଥିଲି, ଷ୍ଟାଣ୍ଡାର୍ଡ 3ରେ ରହିକିରି ମୁଁ ପଢୁଥିଲି, ଏବଂ ମତେ ଟିକେ ଫ୍ରେଣ୍ଡସିପ ଏଗୁଡା ମତେ ବହୁତ ଭଲ ଲାଗେ। ତେଣୁ ମୁଁ ଷ୍ଟାଣ୍ଡାର୍ଡ 3ରେ ରହି ପଢୁଥିଲି, ତେଣୁ ସେଠି ଯୋଉମାନେ ସବୁ ମୋର ସାଙ୍ଗ ଥିଲେ, ଯୋଉ ଘର କଣ ମୋ ମାଇଣ୍ଡରେ, ମାନେ ଦେଖନ୍ତୁ କେନ୍ଦ୍ର ମାନେ ମୁଁ ଷ୍ଟାଣ୍ଡାର୍ଡ 3ରେ ପାଠ ପଢୁଥିଲି, ତା ମାନେ ଟିଲ ଭାବନ୍ତୁ ଯେ 90 ମାନେ ଷ୍ଟାଣ୍ଡାର୍ଡ 3 ମାନେ ସେତେବେଳେ ମୁଁ 71ରେ, କାରଣ ମୋର ମନେ ଅଛି ଏଥିରେ କେନ୍ଦ୍ରାପଡ଼ାରେ ବାତ୍ୟା ହେଇଥିଲା 71ରେ, ମୁଁ ସେତିକି ବେଳେ ସେ ବାତ୍ୟା ବେଳେ ସେଠି ରହି ପାଠ ପଢୁଥିଲି। ତା ମାନେ 71ରେ ମୋ ଭିତରେ ଯୋଉ ଭାବନା କେନ୍ଦ୍ରାପଡ଼ା ପ୍ରତି ଯୋଉ ଇମୋସନ ଅଛି, ମୁଁ କେନ୍ଦ୍ରାପଡ଼ାକୁ ଭିଜିଟ କଲି, କଟକରେ ମୁଁ କ୍ଲାସ କରୁଥିଲି, କଟକରେ କିଛି ଲୋକଙ୍କ ଘର କେନ୍ଦ୍ରାପଡ଼ା, ମୁଁ ତମ ଘର କେନ୍ଦ୍ରାପଡ଼ା ନା, ମୁଁ କହିଲି ମୁଁ ଟିକେ ଯିବି କେନ୍ଦ୍ରାପଡ଼ା ଏ ଜାଗା ଦେଖିବି, ମୁଁ କୋଉ ଟାଇମ କୋଉ ସ୍କୁଲରେ ପଢୁଥିଲୁ, କୋଉଠି ଖେଳୁଥିଲୁ, କିଏ ମୋ ସାଙ୍ଗ ଥିଲେ, କଣ ଥିଲେ। ହଁ ସ୍ୱାମୀଜୀ ଚାଲନ୍ତୁ ମୁଁ ଦେଖି ଦେଖେଇଦେବି ଏବଂ ନେଇଛି। ମୁଁ ଗାଡ଼ିରେ ଗଲି କେନ୍ଦ୍ରାପଡ଼ା, କୋଉ ମସିହାରେ 95, 96, 95 ପରେ, ଲେଟ୍ ଅସ୍ ସେ 95 କି 96 କି 97 କେତେବେଳେ ଗୋଟେ ହେଇଛି। ତାମାନେ କେତେ ବର୍ଷ ହେଲା, ଆରେ 20 ବର୍ଷ, ତାମାନେ 20 ବର୍ଷ କାଳ ମୋ ମାଇଣ୍ଡରେ ମୁଁ ଗୋଟେ ଭ୍ରମକୁ ସାଇତିକି ରଖିଛି, ମୋ ସାଙ୍ଗ କେତେ ବଢିଆ ଥିଲା, ସେ ସାଙ୍ଗ କେମିତିକା, ସେ ସାଙ୍ଗ ତା ସାଙ୍ଗର ନାଁ ଏୟା, ମୋ ସାଙ୍ଗ ମୋ ସାଙ୍ଗ, ମାନେ ମୋ ସାଙ୍ଗର ଚିତ୍ର ଯେତେବେଳେ ମୋ ମାଇଣ୍ଡରେ ଆସୁଛି, ମୋ ମାଇଣ୍ଡରେ ଗୋଟେ ପଜିଟିଭ ଇମୋସନ ଆସୁଛି। ସେଠି ଯଦି ମାନେ ଭାବିକିରି ସେ ସାଙ୍ଗ ବିଷୟରେ ଇମୋସନ ଆସୁଛି, ସେ ସାଙ୍ଗ ପାଖରେ ପହଞ୍ଚିଲେ କେମିତି ନ ଲାଗିବ। ସେଠି ସେ କେନ୍ଦ୍ରାପଡ଼ାର ସେ ଲୋକମାନଙ୍କୁ ସାଙ୍ଗେ ଧରିକିରି ଆମେ ଗଲୁ, ଏଇ ତାଙ୍କୁ କହିଲେ ଏଇ ଜାଗାରେ ଆମେ ଏଇଠି ପଢା ଥିଲୁ, ଏଇଠି ମୁଁ ପାଠ ପଢୁଥିଲି। ସେ କହିଲେ ହଉ ସ୍ୱାମୀଜୀ ଆପଣଙ୍କ ଏତେ ଡିଟେଲ ମନେ ଅଛି? ହଁ ମୁଁ କହିଲି ମୋର ଭିଭିଡ ମନେ ଅଛି, ଏଇଟା ମୋର ଲାଇଫର ମାନେ ଗୋଟେ ଭାରି ଗୁଡ୍ ପ୍ୟାଚ୍ ଅଫ୍ ମାଇ ଲାଇଫ, ମୋତେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସିପ। ଆଚ୍ଛା ଯୋଉ ସାଙ୍ଗଟା ପୁରା ଓରିଜିନ ମାନେ ଯୋଉ ସାଙ୍ଗ ପାଇଁ ମୁଁ କହୁଥିଲି ମୋର ସେଟା ସବୁଠାରୁ 1 ନମ୍ବର ସାଙ୍ଗ ଖାଣ୍ଟି ସାଙ୍ଗ, ସେ ସାଙ୍ଗ କୋଉଠି, ଯୋଉଠି ସେ ରହୁଥିଲେ ସେମାନେ ସେଠି ଆଉ ରହୁନାହାନ୍ତି, ଗୋଟେ ଏ ସାଙ୍ଗକୁ ପଚାର, ସେ ସାଙ୍ଗକୁ ପଚାର, ସେ ସାଙ୍ଗକୁ ପଚାର, ପଚାରି ପଚାରି ଗଲା ବେଳକୁ ସିଏ ଗୋଟେ ବିଜନେସ କରୁଛନ୍ତି, ତାଙ୍କର ଗୋଟେ ବଡ ଦୋକାନ ଅଛି, ସେ ଲୋକମାନେ ମତେ ନେଇକିରି ଗଲେ। ମୁଁ କହିଲି ତମେ ଯାଇ ପଚାର, ମାନେ ମୋ ଭିତର ଇମୋସନ ଆପଣ ମୋ ସାଙ୍ଗ ସିଏ ମତେ ଦେଖିବ ପରସ୍ପର କୁଣ୍ଡାକୁଣ୍ଡି ହେଇଯିବୁ, କହିଲେ ଆରେ ତୁ ଏମିତି ମୋ ମାଇଣ୍ଡ ଏଇଭଳିଆ। ସେ ଯେ ଲୋକମାନେ ଯାଇ ପଚାରିଲେ କେମିତି ଆପଣଙ୍କ ସାଙ୍ଗରେ ପଢୁଥିଲେ, ପଢୁଥିଲେ ମୋ ମନେ ନାହିଁ। ସେ କହିଲେ ସ୍ୱାମୀଜୀ ସେ ତ ଜାଣିପାରୁନାହାନ୍ତି। ମୁଁ କହିଲି କି ସେଇ ତାଙ୍କ ନାଁ ଏଟ ନା ହଁ ସେ, ମୁଁ ଯାଇ ଗଲି, ସେ ଯଦି ମୁଁ ଦେଖିଲି ମୁଁ ତଳ, ମୁଁ ବି ତାଙ୍କୁ ଦେଖିଲି। ମୁଁ କହିଲି ମୁଁ ସିଏ ମନେ ଅଛି ମୁଁ ପଟ ପଟୁଥିଲି, ସିଏ କହିଲେ ମନେ ପଡ଼ୁନି ତମେ ସିଏ କି, ମାନେ ସିଏ ମତେ ମୂଳରୁ ମୋ ମାଇଣ୍ଡରେ ଥଟ୍ ଆସିଲା ଏ ସତ୍ୟ, ସିଏ ମତେ ଚିହ୍ନି ପାରୁନାହାନ୍ତି, ମତେ ମୂଳରୁ ମନେ ରଖିନାହାନ୍ତି। ମୁଁ 20 ବର୍ଷ କାଳ ତାଙ୍କୁ ସବୁବେଳେ ଭାବି ହଉଛି ଭାବି ହଉଛି ଭାବି ହଉଛି ଭାବି ହଉଛି, ସେଠୁ ମୋ ମାଇଣ୍ଡରେ ଥଟ୍ କଣ ହେଲା, ଆରେ ଯୋଉ ଲୋକକୁ ମୁଁ ଏତେକିରି ମୋ ମାଇଣ୍ଡରେ ରଖିଛି ସିଏ ମତେ ଚିହ୍ନି ପାରୁନାହିଁ।
ଛୋଟ ସେ ଲୋକମାନେ ଦେଖିଲେ ମୋ ମୁହଁ ଶୁଖିଗଲା, ତାଙ୍କୁ ମୁହଁ ଶୁଖିଗଲା, ଏତେ ଶ୍ରଦ୍ଧାରେ ଏତେ ଭାବରେ ଆସିଥିଲେ, ସେ ସାଙ୍ଗ ତାଙ୍କୁ ଚିହ୍ନି ବି ପାରିଲାନି, ମନେ ବି ପକେଇଲାନି ଏଇଭଳିଆ ଗୋଟେ ସାଙ୍ଗଟେ ଥିଲା ବୋଲି। ତାମାନେ ଦେଖନ୍ତୁ 20 ବର୍ଷ କାଳ ମୁଁ ଯୋଉ ଇମୋସନ କୁ ରଖିଥିଲି, ସେ ଇମୋସନଟା ସତ୍ୟ ନା ଭ୍ରମ କୁହନ୍ତୁ, କଣ ଭ୍ରମ? ତାକୁ ହେଲା ଭ୍ରମ। ସେଇ ଭ୍ରମ ଆଡକୁ ଆଧାର କରି ମୋ ମନରେ ତା ପ୍ରତି ଆଟାଚମେଣ୍ଟ, ଏ ଯୋଉ ଆଟାଚମେଣ୍ଟ ହଉଛି ମୋହ, ଏ ଯୋଉ 20 ବର୍ଷ କାଳ ମାଇଣ୍ଡରେ ଯୋଉ ମୋହ ଯୋଉ ଆଟାଚମେଣ୍ଟ ଥିଲା, ଗୋଟେ ମିନିଟରେ ଭାଙ୍ଗି ଖତମ ହେଇଗଲି, ସତ୍ୟ ଜାଣିଗଲି। ସେ ତ ମତେ, ମୁଁ ତ ତାକୁ ସେତେବେଳେ ଚିହ୍ନି ପାରୁନି, ଆଉ ଆଉ ମୁଁ ତାକୁ କଣ ସାଙ୍ଗ ବୋଲି କହିବି, ଆଉ ସେ ସାଙ୍ଗ କେମିତି ମୋର ହେଲା? ଭ୍ରମ, ଭ୍ରମ ହଉଛି ସେଇଭଳିଆ, ମୋହ ହଉଛି ସେଇଭଳିଆ। ବେଳେବେଳେ ଆପଣଙ୍କର ସମସ୍ତଙ୍କର ଏଇଆ ହଉଥିବ, ଆପଣ ତାକୁ କଣ ବୋଲି ଭାବିଥିବେ, ଦେଖିଲା ବେଳକୁ ସେ କଣ ହେଇଗଲା, ତେଣୁ ଆପଣଙ୍କ ମାଇଣ୍ଡରୁ ସେ ଭାଙ୍ଗି ପୁରା ପଡେ, ଏଇଟା ଏଇଆ ଭାବିଥିଲେ ଏଇଆ ହେଲା, ଚିନ୍ତା କରନ୍ତୁ। ଭ୍ରମ ମଧ୍ୟ ଗୋଟେ ଇମୋସନ, ଆମ ଓଡ଼ିଆରେ ଆମେ ତାକୁ ଭ୍ରମ କହୁ। ଭ୍ରମ, ଆପଣ ଭ୍ରମରେ ଅଛନ୍ତି, ମାନେ ଆରେ ତୁ ଭ୍ରମରେ ଅଛୁ, ତୁ ଭ୍ରମରେ ଅଛୁ, ତୁ ଭାବୁଛୁ ସେୟା। ଭ୍ରମ ମାନେ କଣ? ଭ୍ରମ ମାନେ ନୁହେଁ ଯେ ନାହିଁ ଅଛି, ତୁ ଭାବୁଛୁ ସେୟା, କିନ୍ତୁ ପ୍ରକୃତରେ ସେୟା ନୁହେଁ। ତୁ ତାକୁ ଯୋଉ ଭଳିଆ ଭାବୁଛୁ ସିଏ ତତେ ସେଇ ଭଳିଆ ଭାବୁନି, ମାନେ ତୁ ଭ୍ରମରେ ଅଛୁ, ଭ୍ରମରେ। ତେଣୁ ଏ ଭ୍ରମକୁ ଆଧାର କରି ଯୋଉ ଆଟାଚମେଣ୍ଟ ଡେଭଲପ କରେ ତାକୁ କୁହାଯାଏ ମୋହ। ଆସକ୍ତି କେତେ ପ୍ରକାର ଅଛି, ଗୋଟେ ସତ୍ୟକୁ ଆଧାର କରିବି ଆସକ୍ତି ଆସେ, ଆଉ ଗୋଟେ ଭ୍ରମକୁ ଆଧାର କରିବି ଆସକ୍ତି ଆସେ। ସତକୁ ସତ ମୁଁ ଜଣକୁ ଭଲ ପାଉଛି, ସିଏ ମତେ ଭଲ ପାଉଛି, ଆମ ପ୍ରତି ଆଟାଚମେଣ୍ଟ ହେଲା, ତାକୁ ବି ଆସକ୍ତି କୁହାଯିବ। କିନ୍ତୁ ତାକୁ ମୁଁ ଯୋଉ ଯେତିକି ଭାବିକିରି ଭଲ ପାଉଛି, ସେ ତ ମୋର ମତେ ଚିହ୍ନିନି, କିନ୍ତୁ ମୋ ମନରେ ତ ଆଟାଚମେଣ୍ଟ ଅଛି, ଆଟାଚମେଣ୍ଟଟା ତ ଟ୍ରୁ। ତା କଥା ମନେ ପଡ଼ିଲେ ମୁଁ ଖୁସି ହେଇଯାଉଛି, ମୁଁ ଇମାଜିନ୍ କରୁଛି ମୋ ସାଙ୍ଗକୁ କେତେ ଦିନ ପରେ ଭେଟିବି, ମାନେ ମୁଁ ମୋ ମାନେ ନିଜକୁ ମାନେ ମୁଁ ଯୋଗାଡ଼ କରିପାରିଲିନି ତାକୁ ଫାଷ୍ଟ ଫେସ୍ କରିବି, ଏତେ ଦିନ ପରେ 20 ବର୍ଷ ପରେ ସାଙ୍ଗକୁ ଭେଟୁଛି। ଯେମିତି ରାମ ଆଉ ସେ ଯୋଉ ଗୃହ ପରସ୍ପରକୁ ଭେଟୁଛନ୍ତି, କି କୃଷ୍ଣ ସୁଦାମା ଭେଟୁଛନ୍ତି, ମୋ ମାଇଣ୍ଡରେ ସେଇ ଇମାଜିନ୍ ଅଛି, ଦେଖିଲା ବେଳେ ସେଟା ମୁଁ ମତେ ଚିହ୍ନୁ ନା। ଆଜି ଭ୍ରମ, ବହୁ ଜିନିଷ ମଧ୍ୟ ଭ୍ରମରୁ ଉତ୍ପନ୍ନ, ବହୁ ଜିନିଷ ଫ୍ୟାକ୍ଟରୁ ଉତ୍ପନ୍ନ, ଆଉ ବହୁ ଜିନିଷ ଭ୍ରମରୁ ବି ଉତ୍ପନ୍ନ। ଭ୍ରମ ମିନ୍ସ ଆପଣଙ୍କ ଇମାଜିନେସନ, ଫ୍ୟାକ୍ଟ ସେୟା ନୁହେଁ, ଏବଂ ସେଥିରୁ ଯୋଉ ଆଟାଚମେଣ୍ଟ ଆସେ ସେ ବି ଗୋଟେ ପ୍ରକାର ଆସେ, ସେ ବି ମୋହ କୁହାଯାଏ। ତେଣୁ ଏଇ ଯୋଉ ଭ୍ରମଟା ହେଲା, ଏଇ ଭ୍ରମ ଯୋଉ ଡିଗ୍ରୀର ରିଏଲିଟି, ତାକୁ ଆମେ ଛାୟା ଭଳିଆ କହିପାରିବା, ତାକୁ ଆମେ ମାୟା ଭଳିଆ କହିପାରିବା, ବୁଝିହେଲା? ବୁଝିପାରିଲେ ନା ନାହିଁ? ଯେତେବେଳେ ସମ୍ପୂର୍ଣ୍ଣ ଜଗତ ହଉଛି ପରମାତ୍ମା, ଯଦି ଆତ୍ମନଃ ପ୍ରାଣ ଯାଏତେ, ଆରେ ଆତ୍ମା ତ ସବୁ, ପୁଣି ଆତ୍ମନଃ ପ୍ରାଣ ପୁଣି କୋଉଠୁ ଆସେ, ସବୁ ହଉଛି ଆତ୍ମା, ମାନେ ଇନ୍ କମ୍ପାରିଜନ ୱିଥ୍ ଆତ୍ମା ହ୍ୱାଟ୍ ଇଜ୍ ଦିସ୍ ପ୍ରାଣ? ନାଇଁ, ପ୍ରାଣ ହଉଛି ଲାଇକ୍ ଛାୟା, ଇନ୍ କମ୍ପାରିଜନ ୱିଥ୍ ଦ ବଡି ଇଏ ହଉଛି ଛାୟା, ବୁଝିପାରିଲେ? କଣ ତ୍ରିଲୋଚନ କ୍ଲିୟର ହେଲା କି ଛାୟା ଶବ୍ଦର ଅର୍ଥ କଣ? ଆଜ୍ଞା, ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁ। ହଁ, ଛାୟାକୁ ବହୁତ ଲୋକ ବହୁତ ଭୁଲ ବୁଝନ୍ତି, ମାୟା ଛାୟା ମିଥ୍ୟା ଆକୁ ବହୁତ ଲୋକ ଭୁଲ ବୁଝନ୍ତି, ଭୁଲ ବୁଝନ୍ତି ନାହିଁ, ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କୁ ବହୁତ ଜିନିଷ ଦେବ। ଏବଂ ଯୋଉ ପର୍ଯ୍ୟନ୍ତ ଆମେ ସତ୍ୟ କଣ ଜାଣି ନାହିଁ, ଆମ ପାଇଁ ଛାୟାଟା ହିଁ ସତ୍ୟ। ଛୋଟ ଛୁଆକୁ ଛାଇକି ଦେଖିଲେ ବି ସେ ଡରେ, ଛାଇକି ଦେଖିଲେ ବି ସେ ଖୁସି ହେଇଯାଏ, ତା ପାଇଁ ଛାଇ ଗୋଟେ ଛାଇ ନୁହେଁ, ତା ପାଇଁ ଛାଇ ହଉଛି ଅନାଦର ମ୍ୟାନ, ଅନାଦର ପୁରୁଷ। ଆସନ୍ତା ମାସରେ ଯୋଉ ରହିଲା ବାକି ଶ୍ଳୋକ, ବାକି ମନ୍ତ୍ର, ଏଇ ଯୋଉ ତୃତୀୟ ପ୍ରଶ୍ନରେ ଆମେ
अपान पढ़ीचे अपान माने अधम अधम नयति जो भाई अधम नयति प्राण नयति प्राण माने भीतर को जे निए तापर होची समान समम नयति समान यो ची श्लोक नंबर 5 जे पर्यंत आमे डिस्कशन करीचे श्लोक नंबर 6 रु आसंता मासरे डिस्कशन करिवा जोठी ये कुछ बयान बयान कौन श्लोक नंबर 6 रे होची बयान रे डिस्कशन एवं श्लोक नंबर 7 रे होची उदाहरण रे डिस्कशन आसंता मासरे आमे 6 रु डिस्कशन आरंभ करी।